हरि ओम कृष्ण नरजसा वर्तमानो निवेशयन्नमृतं वर्त्यं च हिरण्ययेन सविता रथेन देवो याति भुवन निपश्यन्न। हरि ओम जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। प्रिय दर्शक बंधु, महाप्रभुक सिंह द्वार अरुण स्तंभ निकटर पतित पावन सामनु बड़ दाण्डर मध्यान समय जय जगन्नाथ टीवी चैनल माध्यम रे सीधा प्रसारण रे निरवच्छिन्न भाव रे बिना विज्ञापन विरति रे भक्त अनुभूति कार्यक्रम को आपण मानक स्वागत। पवित्र दयणा चोरी नीति आज दयणा चोरी अवसर रे दयणा लागी हेबे काली चोरी करके रखिए आज चोरी करके आणती कौन सांगे सांगे व्यवहार करती तो रखिक पर देखिक व्यवहार करेंगे ना ये महाप्रभु आमर सैया भल कथा आ ये महाप्रभु चोर का राजा हाउ तेज आम गहन अच्छा भक्त आलंब करवानी स्वागत करवा कौन रही अनुभूति आसतु जाणी नवा। जय जगन्नाथ टीवी की स्वागत। सार कौट आ जय जगन्नाथ, जय जगन्नाथ। मो अस्तरंग अस्तरंग साय ग्राम पूरी जिला रामचंद्र जेना, रामचंद्र जेना। छाना पिठा हरिका किसी हुए ना नहीं आया के गले जाओ आम गोटे कथा पिला बड़े कथा मन पड़गला जेना सारे छेना पिठा हाउ ते सारे कौन अनुभूति रही मोर अनुभूति कौन आम झीटी पूरी पढ़ुची पूरी पढ़ा गोटे दिन परीक्षा है परीक्षा लापर बर्तमान मुझे कौन गए सका ठाकुर गली गोटे दीप लगे से दीप मैं 25 ग्राम तेल थाए से मानते सका सतटा लगे तो सन्दा बेलू जो ठाकुर घर कसे देख ला से दीप सीम जलुच्छीपर मुझे प्रार्थना कलापर से दीप हटा लिभिगला मोर ये गोटे बड़ा अनुभूति यहाँ सारे ये के घटना 2022 परीक्षा दौर झील मैं नर्सिंग परीक्षा पूरी दौर पूरी दौर पूरी में पढ़ु जाओ से राति सारा से दीप जलु तेल जी रहा कथा ना सर सका सतटा लगे सन्दा छा दस लिभिगला दिन जाक 25 ग्राम तेल से जलुच्छी आपने शुणी गोटे कथा भाई तोर तो पानी रे तेल जहाँ दीप जलुच्ची से प्रकृत आप तेल दे 25 ग्राम कम है आमर पर जड़े तेल कहले अए तुम्हें जा विदेश जे कौन 100 ग्राम तेल देके आज पर्यंत कौन मुझे चले ना कौन 100 ग्राम दे कम कौन देली अरे से गोटे लोक कौन अध किले ना 250 ग्राम शुखुआ आनी बर्षे पर आसला बेलू पूरा सेमती थुआई ना कौन ना पखाड़ बाढ़ी दूसरा पाखे थोदा खाई पुणी ता जगह नहीं थोदा आ बर्षे कौन ये ठीक सारे 25 ग्राम तेल पकईं महाप्रभु देखिले जी अच्छी कितु दीप जलु ये गोटे सुंदर कथा ये भावभक्तिर कथा तेरे अगणित जगन्नाथ प्रेमी आपन को देखुं कौन आप बार्ता देवा चाहिए मो बार्ता देवा चाहिए समस्त जगन्नाथ शरणापन्न हूँ देशवासी जो आम चैनलटी सीताराम और नमिता अग्रवाल जो चैनलटी सारा विश्व में यहाँ प्रचलित होफल अगणित दर्शक मैंने यहाँ देखुं जगन्नाथ चैनल को बहुत धन्यवाद देवी और समस्त मोबाइल छाड़ी जगन्नाथ चैनल बर्तमान देखु जहाँफल समस्त देशवास उन्नति हम एवं समस्त सुखटे रे कौन करती शिक्षक कैसे शिक्षकता शिक्षक करती कौटी आप प्राइमेट अच्छे घर 6 किलोमीटर मात्र 6 किलोमीटर हाँ आजिकल 6 किलोमीटर पिला तो 60 किलोमीटर कि नुह कि 6 किलोमीटर पाखे है घर खाइले पीले गले आ शिक्षक चाकरी भारी भल चाकरी क्या सेंट्रल गवर्नमेंट छुट्टी स्टेट गवर्नमेंट छुट्टी सब अधिक छुट्टी बोधे आमर ये टीचरशिप लाइफ जय जगन्नाथ टीवी देखो आया आया जगन्नाथ टीवी जितने न देखिपर कि मोबाइल कि जो जिते टाइम 9 सका 8 गोटे आम सन्दा 7:30 दौर टी न देखे मोबाइल टा देखा निश्चिंत घर आम 5 वर्ष अच्छी तो अच्छा चाकरी काल भितर कौन केमी अनुभव कर गोटे कथा किसी कहले चाकरी काल भितर अनुभूति कौन मोर बर्तमान मोर तो बर्तमान से गोटे अनुभूति है आप प्रकाश कली आओ सेमती बर्तमान मु प्राय 2009 बर्तमान चाकरी पाइली
2009 रु बर्तमान 2021 आसी जगन्नाथ दर्शन कली कितु आज जो मझे ग्याप रहा आसीपारी नी से जगन्नाथ डोरी नाला तेना बर्तन झीटी जो एडमिशन कला से ही समय मुझे प्रति वर्ष आस वर्ष को जहाँ तीन चार थर आसी महाप्रभु बड़ दया से देखिले ये 2009 रु 21 है कहीं मो पाख कहीं सार आसुना हाउ जदि आसुना एमती गोटे बाट कर झील को आनी रखीदे मन को आसे विड़ी किए ये गोटे भल अनुभूति आ नुह महाप्रभु को देखिले जे नाई मो भक्त को मु पाख को आनी आ महाप्रभु पाख को आणले बहुत बहुत धन्यवाद जय जगन्नाथ जातु महाप्रभु मंगल कर स्वागत करवा आउ जे भक्त आम गहन रे जय जगन्नाथ टीवी की स्वागत जय जगन्नाथ मिली बलियार सिंह बाप घर डेलांग शाशुघर जटणी हाट बजार बाप घर डेलांग आउ शाशुघर जटणी हाट बजार माँ हाट बजार तो शाशुघर कहीदल डेलांग बाप घर कौ जगार गुआलीपड़ा डेलांग गुआलीपड़ा ये डेलांग ट्रेन रे बसिले ओल्लैबे जाए जटणी बसला बेलू आगपटे बस पड़े आसला बेलू जोबले डेलांग आउ जत जटन बस पछ बगे बस पड़े घर ओल्ल पड़ा पैसा पैसा टिकेट फिकेट दिव टिकेट कर विश्वास होते लाइन के आसिले आ सत कथा बैचलर तो टिकेट फिकेट कलेज आसल पुरी पुरी कौ कलेज वुमेन्स कलेज जहा हाउ कलेज छुआ पैसा कौन दे जदि टीटीएस सारे डेली पैसेंजर आम पैसा कौन देव आमको तो ये जलखिया खाया पाखे पैसा तुमको कौन टिकेट पैसा सी भी मागती नहीं लोकाल पे मैंने मागती ना कि अच्छा माँ कौन अनुभूति अच्छी कह हाँ कह भी कथा मु आर वर्ष कथा कहूँ बापा एक्सीडेट होता है सी बैंक को जाती एक्सीडेट रोड पार होगा बेले एक्सीडेट है मो पाक साढ़े 10:30 भर फोन गला शुणिली पचारि मुझे कौन हो मुंड माड़ मुंड माड़ शुणिक मत भल लगे मुंड माड़ आसिक 60 आ कौन अवस्था थी कांदी बबे कि मुझे बाहर आसाप देखा मेडिकल को कहल डेलांग नहीं जाइए बोले कहले मुहर आसली बाट जाक कांदी कालिया को डाक थे कालिया तू जहाँ कर कौन हो जाने मुंड तो माड़ कहते समस्ते आंतु डेलांग जमी आग गोटे तू छाड़बुनु से कहे आ मोर किसी दरकार नहीं आऊ कौ था मुझे गले देखी कि तू एत कहे डेलांग आउ कौ जमी छाड़बुनु सत कथा से मुझे जो डेलांग जा पहुँचली सी पूरा बैंडेज मुँह फुह सब पूरा बैंडेज हो जाए देखिक प्रबल कांदी आउ का भी बहुत रागिली मुझे कहली तू एमती करदेलु आ मुझे कहीकि आसली तू डेलांग कड़े छाड़बुनु बोली एमती अवस्था करते जावाक ही पड़ आपर मुझे कांदी मत समस्त बुझे था ना किसी है व्यस्त ना व्यस्त ना एम कहते तापर कहले कि ना कि डेला एवं तो डाक्तर छाड़ दब बोली कही दु तीन घंटा रखिकी मुझे खुशी हो गली कालिया कहली सतरे कालिया तू समस्त कथा मन कथा जापारु आ समस्त कथा बुझुचु मुझे सब छोट छोट अनुभव कै जगन्ना तू जिते जहाँ कहे सी मो कथा पूरा सब मत लगे कि शुणुं कि मो पाखेपाखे अच्छा बैक रे दीटा पिला आक्सीडेट माड़ करदे रास्ता पारे पिला आसुले से मैंने माड़ करदे माड़ कर पूरा छिटिक बहुत बाटर पड़ी पड़िया भितर मुँह फुह मुँह पूरा माड़ हो फाटी जा मुँह आउ गोटे कथा ये भल कहे मुंडिया मारी ठाकुर जाते डेलांग आउ कड़े नए आउ डेलांग सहजे लोकाल प्राइमरी हेल्थ सेंटर जो मैंने से रिस्क किए नि कारण से किसी नए से रेफर करती कि सत कथा सी जहाँ रेफर करती निश्चित भाव में किसी ना कि गोटे मेजर केस हेले सबूक तो सुविधा न थाए ना तेणु किए पूरी बा कटक रेफर करते कि जहाँ हूँ तो महाप्रभु कहीदेव एमती कर जहाँ डेलांग से कड़े पठे घर को पठेदे कथा कहले कौन बार्ता देवी समस्त कहे जगन्नाथ को विश्वास कर भरोसा कर आउ जहाँ मैंने पूरा हृदय सहित डाक सी निश्चित भाव में शुणब मुँह पूरा अनुभव सब बड़े कैर जिते बड़ी जहाँ मोर असुविधा सुविधा है मुझे कहे आ सब मोर समाधान हो जाए आज्ञा सी तो प्राण आँ थिला टिके टिके जगन्नाथ टी है तो बेस भल पाइबा बढ़ीगला जगन्नाथ प्रति बहुत बहुत धन्यवाद जय जगन्नाथ स्वागत करवा आउ जे भक्त आम गहन में जय जगन्नाथ टी की स्वागत आज्ञा आज्ञा आस आस देखिए ना कह मो ना हूँ शिवकृष्ण महाराणा चक्रधर प्रसाद खंडपड़ा आज्ञा अनुभूति आज्ञा मोर तो पिलादिन अभ्यास आज्ञा भगवान मत
କ'ଣ ପାଇଁ ଏତେ ହଇରାଣ କଲେ ମୁଁ କହିପାରିବିନି। ହେଲେ ସୁଦ୍ଧା ଯେତେବେଳେ ମୁଁ ଛୁଟିଆଟି ହେଇଥିଲି, ଜନ୍ମ ହେଇଥିଲି, ମୋ ବାପା ମରିଗଲେ 4-6 ମାସରେ। ମରିଗଲେ ମାଆଟି ମୋତେ ବଡ଼ କଷ୍ଟରେ ବଞ୍ଚେଇଲା ରଖିଲା। ତାପରେ ମୁଁ ସଦାବେଳେ ପିଲାମାନେ କାଖେଇକି ନିଅନ୍ତି, ମୁଁ କହିଲି ବୋଉ ସମସ୍ତେ ତ ବାପା ଅଛନ୍ତି, ମୋତେ ବାପା ନାହାନ୍ତି, ନା ତ ବାପା ଛାଡ଼ିଦେଇ ଯାଇଛି ପୁରୀରେ। କିନ୍ତୁ କିଛି ଦିନ ଗଲା, ଗଲା ଦିନ କହିଲେ ତୁ ଭାଗବତ ଯେଉଁଦିନ ପଢ଼ିବୁ ତାପରେ ତୋତେ ଜଗନ୍ନାଥ ପାଖକୁ ନେଇକି ଯିବି। ଯେ ଆମ ଗାଁରେ ତୃତୀୟ କ୍ଲାସ୍ ହିଁ ପାଠ ଥିଲା, ଆଉ ତ ବାହାରକୁ କୁଆଡ଼େ ଯାଇପାରିଲିନି, ଆଉ ତ ବାହାରକୁ କୁଆଡ଼େ ଯାଇପାରିଲିନି। ସେ ତୃତୀୟ କ୍ଲାସ୍ ହିଁ ପାଠ ପଢ଼ିଲି, ଯେମିତି ଭାଗବତ ଟିକେ ଲକ୍ଷ୍ମୀପୁରାଣ ଆଉ ମଙ୍ଗଳା ସ୍ତୁତି ଏଇ ତ ସବୁଦିନ ପଢ଼ିଲେ ଖା, ନହେଲେ ନାଇଁ ଏମିତି ଗୋଟେ ଧାରା ରଖିଲା। ବୋଉ ଏଇ ଗୋଟେ ବାଟ ବତେଇଦେଲେ ପଢ଼ିଲେ ଖାଇବୁ, ନହେଲେ ହେଇପାରିବନି। ତାପରେ କିଛି ଦିନ ଗଲା, ମୁଁ ମୋ ହାତ ଏଠି ଧରିକି ଆସିଲା ପୁରୀ, ଗୋଟେ ଏଠି ଜଗନ୍ନାଥଙ୍କୁ ବିକ୍ରି କରିଦେଲା, ଆଉ ଗୋଟେ ବାପା ଏଠି ଠୁକେଇ ଦେଲେ, ସେ ଧର୍ମ ବାପା ହେଇକି ସେ ଗଲେ। ଏମିତି କିଛି ଦିନ ଯାପରେ ବିବାହ ହେଲାଠୁ ସେ ପୁଣି ଭିକାକିଣା ହେଇ ଜଗନ୍ନାଥ ପାଖରେ ହେଲୁ, ସେଇଠୁ ନେଇଗଲେ। ତାପରେ ସେ କହିଲେ, ମାଆ କହେ ଯେ ବୋଲେ ବାପା ଜଗନ୍ନାଥକୁ ତୁ କେବେ ହେଇକି ଜୀବନଯାକ ଭୁଲିବୁନି। ମୁଁ କହିଲି ମୋର ତ ଧରେଇ ଦେଇଛି ଭାଗବତ, ଆଗେ ଆଉ ତ ପଢ଼ିନି, ପାଠ ଆଉ ପଢ଼ିଛି ବୋଲି କେବଳ ଜଗନ୍ନାଥ, ପାଠ ପଢ଼ିଛି ବୋଲି କେବଳ ଭାଗବତ, ତା ଛଡ଼ା ଆଉ କୌଣସି ପାଠ ଆଗେ ଶିଖିନି। ତେଣୁ ଏହି ହିସାବରେ ମୁଁ ଚାଳି ଆସୁଥିଲି। ଦିନେ ମୁଁ ଏହି ସମୟ ଜୀବନ ଭିତରେ ପଳେଇଲା, ଆସିକି ଖୋର୍ଦ୍ଧା ଆରପଟେ ପୁବୁ ସାହି ପାଖରେ ଆସୁଛି, ଚାଟେ ଖାଇକି 7:30-7:30 ହେବ ଆସିଲା, ଆସିକି କିଛି ବାଟ ସାଙ୍ଗେ ସାଙ୍ଗେ ପାସ୍ କରିକି ଆସି ଡକାୟତ ଗୋଟେ ବାହାରି ପଡ଼ିଲା, ଆଜ୍ଞା ସାଙ୍ଗେ ସାଙ୍ଗେ ମୋତେ ଟଙ୍କା ଦେବ ବୋଲି ଚୋଟାଟେ ହାଣିଦେଲା। ମୁଁ ଜୟ ଜଗନ୍ନାଥ କହିକି ଆସିଛି, ଯେତେବେଳେ ଜୟ ଜଗନ୍ନାଥ କହିକି ଆସିଲି, କିନ୍ତୁ ଭଗବାନ ମୋତେ ରକ୍ଷା କଲେ, ଅଳ୍ପ ଟିକେ ନାସି ବାଧିଗଲା, ବାକି କିଛି ଆଘାତ ବେଶୀ ହେଲାନି। ଏଠି ସାଙ୍ଗେ ସାଙ୍ଗେ ମୋତେ ଧରି ନେଇଗଲେ ଡାକ୍ତର, ମୋ ପୋଲିସମାନେ ନେଇକି ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟ କରିଦେଲେ, ମୁଁ ଭଲ ହୋଇଗଲି। ଭଲ ସେଇଠୁ କେସ୍ ଦେଲି, ମୋର ତ ମୁଁ ଦେଖିଲି ଭଲ ହେଲାନି, ପୁଣି ତା ନାଁରେ କାହିଁ କେସ୍ କରିକି ତାକୁ କଷ୍ଟ କରିବି, ପୁଣି ଆଉ ହାତରୁ ପଇସା ଖର୍ଚ୍ଚ କରିକି ତାକୁ ଏ କେସ୍ଟାକୁ ଉଠେଇଦେଲି। ମୁଁ କହିଲି ଦରକାର ନାହିଁ, ସିଏ ସୁଖରେ ରହୁ। ଏହି ହିସାବରେ ଆଜ୍ଞା ଆଜି ଆଜ୍ଞା ଚାଲି ଆସିଲି, କିନ୍ତୁ ଭଗବାନଙ୍କ ଭୟରେ ଏତିକି କରିଛି, କେତେ ଦୁଃଖ କଷ୍ଟ ଆହାତରେ ଅଛି କିଛି ସୀମା ନାହିଁ, କିନ୍ତୁ ଏ ଦୁଃଖ କହିବା ଦରକାର ନାହିଁ। ମୁଁ ଭାଗବତର ପୁରା ସଦାବେଳେ 24 ଘଣ୍ଟା ଏବେ ସୁଦ୍ଧା ଯୁଆଡ଼େ ଗଲେ ପଢ଼ୁଛି, ଇଆଡ଼େ ଆସିଲେ ପଢ଼ୁଛି। ମୁଁ ଚାହୁଁଛି ଯେ ଭଗବାନଙ୍କର କେତେବେଳେ କରୁଣା ହେବ, ଅଧା ଘଟେ କେମିତି ପଢ଼ନ୍ତି ଏଠି, ମୋ ହୃଦୟ ଭିତରେ ଏ କାମନା ଅଛି। ମୁଁ ଏତିକି ଖାଲି ଜଣାଉଛି, ଭଗବାନ ମୋତେ କେତେ ସୁଖ ଅନୁଭୂତି ଆପଣ କହିଲେ, ତେଣୁ ଭାଗବତ ଆପଣ ପଢ଼ୁଛନ୍ତି, ବହୁତ ବହୁତ ଧନ୍ୟବାଦ। କାରଣ ବାସ୍ତବରେ ଆମର ମୁକ୍ତିର ଗ୍ରନ୍ଥ ହେଉଛି ଭାଗବତ, ଏବଂ ଭାଗବତ ଯେଉଁମାନେ ନ ପଢ଼ିଛନ୍ତି ସେ ମଧ୍ୟ ଅଧ୍ୟାତ୍ମବାଦ ବିଷୟରେ ସେମାନଙ୍କର ଜ୍ଞାନ ଉଦୟ ହେବା ସହଜ କଥା ନୁହେଁ, ଖାଲି ପଢ଼ିବା କଥା ନୁହେଁ, ଯେଉଁମାନଙ୍କୁ ପଢ଼ିବାକୁ ମଧ୍ୟ ସମୟ ହୁଏନି, ଭାଗବତ ଶ୍ରବଣରେ ମଧ୍ୟ ଅନେକ ମୁକ୍ତି, ତାର ଶ୍ରବଣ ଯେବେ ପଶେ ତାପରେ ସର୍ବକଳୁଷ ଦେହୁନାଶେ। ଭଲ କଥାଟିଏ, ମଉସା ଭଲ ଭାଗବତ ପଢ଼ୁଛନ୍ତି। ଗୋଟିଏ ପଦ ଖାଲି ଗୋବିନ୍ଦ ଗୋବିନ୍ଦ ଟିକୁ ପଢ଼ି ଦିଅନ୍ତୁ। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ, ସେ ମକରନ୍ଦ ବହିଗଲା ଈଶ୍ୱର ମସ୍ତକେ ରହିଲା, ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରୀକ୍ଷେ କହିଲେ, ଏଣୁ ହୋଇଲା ଭାଗବତ ସଂସାରେ ହୋଇଲା ବିଖ୍ୟାତ। ନମସ୍ତେ ପ୍ରଭୁ ରାଧାକାନ୍ତ, ମୋ ମୁଖ ସ୍ୱରୁ ଭାଗବତ। ଯାହା ହଉ, ମଉସାଙ୍କର ଭାଗବତର ଅଭ୍ୟାସ ଅଛି, ଯାହା ଗୋଟିଏ ଭାଗବତଙ୍କର ପ୍ରକ୍ରିୟାଟିକୁ ସେ ଏତେ ସୁନ୍ଦର ଭାବରେ କହିଲେ, ଯେଉଁ ଭାଗବତ ଭାଗ ଭାଗ ହୋଇ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା, ଯାହାର ତେଣୁକରି ତା'ର ନାମ ଭାଗବତ ହୋଇଛି, ଅନେକ କଥା ଏଥିରେ ଅଛି, ଭାବଜ୍ଞାନ ବ୍ରହ୍ମତତ୍ଵ କୁହନ୍ତୁ ବା ଯାହା ବି କୁହନ୍ତୁ, କିନ୍ତୁ ଗୋଟିଏ କଥା, ଅନନ୍ତ ବ୍ରହ୍ମାଙ୍କୁ କହିବା, ବ୍ରହ୍ମ ନରନାରାୟଣ କହିବା, ନରନାରାୟଣ ନାରଦଙ୍କୁ କହିବା, ନାରଦ ବ୍ୟାସଙ୍କୁ କହିବା, ବ୍ୟାସ ଶୁକଙ୍କୁ କହିବା, ଶୁକ ପରୀକ୍ଷିତଙ୍କୁ କହିବା, ଇଏ ଷଡ଼ ସମ୍ବାଦର କଥାକୁ ମଉସା ସୁନ୍ଦର ଭାବରେ ଆମ ଆଗରେ ଉପସ୍ଥାପନା କରିଛନ୍ତି। ଆଉ ଆପଣମାନେ ମଧ୍ୟ ଭାଗବତ ଯଦି ପଢ଼ି ବି ନ ପାରୁଛନ୍ତି, ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଭାଗବତ ପାଠ କରାଯାଉଛି, ଆପଣ ଟିକେ ଶ୍ରବଣ ହିଁ କରନ୍ତୁ, ନିଶ୍ଚିତ ଭାବରେ ମୁକ୍ତି ପାଇବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଜ୍ଞା, ମୁଁ ତ ସବୁଦିନ ଏଇ ତାଙ୍କରି ଗୀତ ଖାଲି ଶୁଣୁଛି, 24 ଘଣ୍ଟା ମୋର ସେଇ ଭାଗବତ ପ୍ରଥମ ସ୍କନ୍ଧରୁ ଯେତେ ଆସିଲା
ଅଗ୍ରୱାଲଙ୍କ କର୍ଣ୍ଣ କଣ୍ଠରେ ମୁଁ ସଦାବେଳେ ଆଜ୍ଞା ମୋର ମୋବାଇଲରେ ସଦାବେଳେ ଫିଟିଙ୍ଗ ହେଇଯାଇଛି, ଆଉ ତା ଛଡ଼ା କୌଣସି ବହି ପତ୍ର ପୁରାଣ ଚଢ଼ିନି। କିନ୍ତୁ ମୁଁ ଯେଉଁଟା ଅନୁଭବ କରିଛି ଆଜିକି 60 ବର୍ଷ ଆଗେ ପଢ଼ିକି, ଏଇଟା କେମିତି ଆପଣଙ୍କ ପାଖରେ ଗୁରୁଦେବ ଆପଣ ମୋତେ ଉଦ୍ଧାର କରନ୍ତୁ। ମୁଁ ଚାହୁଁଛି ଗୋଟେ ଅଧ୍ୟାୟ କେମିତି ମୋତେ ସୂତ୍ର କେଉଁ ବାଟେ ହବ, ମୋତେ କ'ଣ କଲେ ମୁଁ ଗୋଟିଏ ଅଧ୍ୟାୟ ଖାଲି ଭାଗବତ ପଢ଼ିବି ମୁଁ ଯେଉଁଟା ଅନୁଭବ କରିଛି। ଭାଗବତ ତ ଆମର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଶୁଣୁଛନ୍ତି, ଦୁଇରେ ଆପଣ ତ ଭାଗବତ ଗୋଟେ ଅଧ୍ୟାୟ ପଢ଼ିବା ଯାହା କିଛିଟା ବି ଭାଗବତ ଆବୃତ୍ତି କରିବା ସେଇଆ, କାରଣ ଆମର ଏ ଅନୁଭୂତି କାର୍ଯ୍ୟକ୍ରମ, ଆମେ ଅନୁଭୂତି କାର୍ଯ୍ୟକ୍ରମ ଭିତରେ ଆପଣ ଭାଗବତ ପଢ଼ିକି କ'ଣ ଅନୁଭବ କରିଛନ୍ତି ଆପଣ କହିପାରିବେ? ଆଜ୍ଞା ସେଇଆ ଏଇନି ତ, ଆଉ ସାଙ୍ଗେ ସାଙ୍ଗେ ମୁଁ ବହି ନ ପଢ଼ିଲେ ଏମିତି କହିପାରିବି? ନାଇଁ ନାଇଁ, ଆପଣ ଅନୁଭବଟା ଆପଣଙ୍କର ଅନୁଭୂତିର କଥା, ଯାହା ଅନୁଭବ କରିଛନ୍ତି। ମୁଁ ଭାଗବତ ପଢ଼ିଲା ବେଳେ ଯେମିତି ସନ୍ଥ ଜଗନ୍ନାଥ ଦାସ ଲେଖିଲା ବେଳେ ଭାଗବତ ଯେତେବେଳେ ଲେଖିବାକୁ ବସିଛନ୍ତି ତାଙ୍କ ମୁଣ୍ଡ ଉପରକୁ ଖରା ହେଉଛି, ମା ରାଧାରାଣୀ ଅଞ୍ଚଳ ଢାଙ୍କି ଦେଉଛନ୍ତି। ତେଣୁ ଆପଣ ସେମିତି ପଢ଼ିଲା ବେଳେ କ'ଣ ଅନୁଭବ କରିଛନ୍ତି ଆପଣ କହିପାରିବେ? ପଢ଼ିବା ତ ସମସ୍ତେ ପଢ଼ୁଛନ୍ତି, ତେଣୁ ଆପଣ ଯଦି କିଛି ଅନୁଭବ କରିଛନ୍ତି ଆପଣ କହିପାରନ୍ତି? ସେ ଅନୁଭବରେ ଏହା ମୁଁ ସେ କହିଲେ ପିଲେ ଭାଗବତ ପଢ଼ିଲେ ଏଥିରେ ମୂଲ୍ୟ ନାହିଁ, ତା'ର ଯଦି ତୁ ଗୁରୁ ନ କରିବୁ ସେ ଭାଗବତ ପଢ଼ି ହେଇପାରିବନି। ଯେଉଁ ଜଣଠୁ ଗୁରୁ କଲେ ସେ ଅଲଗା ପ୍ରକାର ଶିଖେଇଲେ, କିନ୍ତୁ ସେଇ ଅନୁଭବଟା କେମିତି କହିହେବନି? ଅନୁଭବଟା ବିନା ନପଢ଼ିଲେ ଆଜ୍ଞା ଆମର ମୂର୍ଖ ଲୋକ, ମୂର୍ତ୍ତି ଭାଗବତ ଛଡ଼ା କିଛି ପଢ଼ିନି। ତେଣୁ ଅନୁଭବ କରିବା ପାଇଁ ହେଲେ ଅଧ୍ୟାୟଟେ ଗୋଟେ ଫାଳ ହେବ ଯେ ସେ ତ ଆପଣ ପଢ଼ିଦେଲେ ଲୋକ ଶୁଣିବେ, ଆଉ ଆପଣ କ'ଣ ଅନୁଭବ କରିଛନ୍ତି ମୋ କଥା ବୁଝିପାରିଲେନି? ଆପଣ ଆଜି ପର୍ଯ୍ୟନ୍ତ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ କେତେ ଥର ଭାଗବତକୁ ଆପଣ ପଢ଼ିଛନ୍ତି? ଗୋଟେ ଥର ସାରିଛନ୍ତି ନା କେତେ ଥର ସାରିଛନ୍ତି? ଆଜ୍ଞା ସେମିତି ବର୍ଷକ ତ ଥର ଲାଗି ହେଉଛି, ପୁଣି ଏକାଦଶ ସଦାବେଳେ ପଢ଼ା ହେଉଛି। ଏମିତି କେତେ ବର୍ଷ ହେଲାଣି? ମୁଁ 50-60 ବର୍ଷ ହେବ। 50-60 ବର୍ଷ ମାନେ ଆପଣ ନିହାତି ଭାବରେ 50-60 ଥର ଏକାଦଶ ସ୍କନ୍ଦ ପଢ଼ି ସାରିଛନ୍ତି। ଯଦି ଏକାଦଶ ସ୍କନ୍ଦ ପଢ଼ି ସାରିଛନ୍ତି ତା ଭିତରେ ଏମିତି କିଛି ଅନୁଭବ କରିପାରିନାହାନ୍ତି? ହଁ ଆଜ୍ଞା, ଅନୁଭବ ସବୁ କରିଛି ବୋଲି ତ ହେଇଯିବ ଆସିଲେ ଏଠିକି। ଅନୁଭୂତି ଏଇଆ ଆଜ୍ଞା ଅଛି, ମୁଁ କିଛି ବୁଝିପାରୁନଥିଲି, ଯେତେ ଦୁଃଖ ଆସୁ ସୁଖ ଆସୁ ଯାହା ଆସୁ ସେ ବହିଟାକୁ ଧରିଦେଲା ମାତ୍ରେ ମୋର ସବୁ ଦୁଃଖ କୁଆଡ଼େ ଭୁଲିଯାଏ। ଆଉ ଗୋଟେ କଥା, ଭଗବାନଙ୍କର ମୋତେ ଏତେ ସୁ ଆସି ଆସେ, ତୁ ମୋତେ ସେ ସଦାବେଳେ ଆଶୀର୍ବାଦ କରନ୍ତି, ତୁ ଖାଲି ପଢ଼େ, ପଢ଼ିଲେ ତୋ ଜ୍ଞାନ ପାଇଁ ମୁଁ ଯାଇ, ତୁ କିଛି ଚିନ୍ତା କରନା, ମୋତେ ଏହା ଗୁରୁ କହନ୍ତି ବା ଭଗବାନଙ୍କର ଆଶୀର୍ବାଦ ମୋ ପାଖରେ ଏଇଟା ରହିଥିଲା। ତେଣୁ ସେଇ ଭାବଟା ମୋତେ ଆଜି ଭଗବାନ ଏଠି ଟାକି ଜାଣିଲେ, ତୁ କହିବୁ ଭାଗବତ ଅଧ୍ୟାୟ ପ୍ରକୃତରେ କ'ଣ ଭାଗବତ ଏଇଟା କହିବୁ, ସେଇ ଯୋଗୁଁ ଭଗବାନଙ୍କ ନିକଟରେ ଆସିକି ପ୍ରାର୍ଥନା କଲି। କହୁଛି ନାଇଁ, ଯାହା ହଉ କ'ଣ ଭାଗବତ ଆପଣ ଏତିକି ବି ଜଣେଇଲେ, କ'ଣ ମିଳୁଛି ନ ମିଳୁ, ମିଳୁ ବା ନ ମିଳୁ, ଭଲ କଥାଟିଏ ମଉସା ଅବଶ୍ୟ ତାଙ୍କ ହିସାବରେ ସେ କହୁଛନ୍ତି। ଗୋଟିଏ ଜିନିଷ ବୋଧହୁଏ ଜଣାପଡ଼ୁଛି ଆମକୁ ପରିଷ୍କାର ଭାବରେ, ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ି। ମୁଁ ଭାଗବତ ପଢ଼ୁଛି ପଢ଼ୁଥିବି, ମିଳୁଛି କ'ଣ ମୁଁ ଜାଣିନି, କ'ଣ ନ ମିଳିବ ମୁଁ ଜାଣିନି, ସେ ମିଳିଲେ କେତେ ଗଲେ କେତେ ମୋର ସେଥିରେ ସମ୍ପର୍କ ନାହିଁ, ମୁଁ କିନ୍ତୁ ଭାଗବତ ପଢ଼ିବି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କ'ଣ ରହିଛି ତାଙ୍କର ଅନୁଭୂତି ଆସନ୍ତୁ ଜାଣିବା ମାଆଙ୍କୁ। ହଁ ଦେଖି ମା, ଜୟ ଜଗନ୍ନାଥ, କୋଉଠୁ ଆସିଛନ୍ତି? ଅନୁଭୂତି ଆପଣଙ୍କର ଅନୁଭୂତି କହିଲେ ତ ପ୍ରଥମେ ଆଗ ମୁଁ ଜଗନ୍ନାଥଙ୍କୁ ଯେତେ ଧନ୍ୟବାଦ ଦେଲେ ବି ନିଅଣ୍ଟ ହବ, ତାପରେ ଆମର ଯେଉଁ ନମିତା ଅଗ୍ରୱାଲା ଆଉ ଯେଉଁ ସୀତାରାମଙ୍କୁ, ଆମର ତ ତାକୁ ଆଶୀର୍ବାଦ କରିବାର କ୍ଷମତା ନାହିଁ, କାହିଁକି ନା ସେ ଜଗନ୍ନାଥଙ୍କ ଝିଅ, କାରଣ ସମସ୍ତେ ବହୁତ କଣ୍ଠଶିଳ୍ପୀ ଗୀତ ଗାଇଛନ୍ତି କିନ୍ତୁ କେହି ଗାଇନାହାନ୍ତି ଜଗନ୍ନାଥ ହେଉ ମୁଁ ତୁମ ଯଦି ଝିଅ ହୁଅନ୍ତି। ତେଣୁ ସେ ପ୍ରକୃତ ଜଗନ୍ନାଥଙ୍କ ଝିଅ, ସେ ବି ଗୋଟେ ବଢ଼ିଆ ଚ୍ୟାନେଲ ଖୋଲିଛି, ତ ବିଶ୍ୱ ପାଇଁ ବହୁତ ସୁସମ୍ବାଦ ପଠାଉଛି, ପଠାଇବ ପଠାଉଥିବ ମଧ୍ୟ, ଏ ପୁରା ଅଭୁଲା ସ୍ମୃତି ହେଇକି ରହିବ। ତ ଏତିକି ଗୋଟେ କଥା, ଆଉ କ'ଣ ଆଉ କହିବା। ଆଜିର ଅନୁଭୂତି ମୁଁ କହୁଛି, କାଲି ମୁଁ ଭାବିଲି କାଳିଆର ମାଟି ତ ପାଖକୁ ନେଇଯିବୁ କି, ଆ ଭାବିଲି ସାଙ୍ଗେ ସାଙ୍ଗେ ଟିକେ ଲେଖେ, ଟିକେ ଛୋଟକାଟିଆ ମୁଁ ଲେଖିଲି, ଜଗନ୍ନାଥ ମା ଆପଣ ଯାହା ଲେଖିଛନ୍ତି ଲେଖନ୍ତୁ, ଏ ତ ଭାବର କଥା, ଆପଣ ଲେଖିଦେଲେ, ତାପରେ କ'ଣ ହେଲା? ମୋର 4ଟା ଝିଅ ହେଇଥିଲେ ଜାଣିଲ ନା, 4ଟା ଝିଅ ପୁଅ ନାହାନ୍ତି, ତ ତାଙ୍କୁ ବାହା କରିବା ପାଇଁ ଭାରି ଟିକେ ଚିନ୍ତା ମୁଁ ଥିଲି। ତ ଜଗନ୍ନାଥଙ୍କୁ କୁହାରେ, ଜଗନ୍ନାଥ ଏମିତି 4ଟା ଝିଅ ଦେଲୁ କେମିତି କ'ଣ ସେ ବାହାସା ହେବେ, ଏମିତି ମୋ ମନକୁ ଫେର ଆଉ ଥରେ ଆସିଲା, କାରଣ କରି କରାଉ ଥାଇ ମୁହେଁ, ମୋ ବି ଅନ୍ୟ ଗତି ନାହିଁ। ସିଏ ମୋତେ ପ୍ରଶ୍ନ କରି ଫେର ମଧ୍ୟ ଉତ୍ତର ମୋତେ ପଠାଇଲେ, କହିଲେ ଲକ୍ଷ୍ମୀ ପାଇଁ ସିନା ଏକା ଯୋଗ୍ୟ ହରି ବିରଞ୍ଚି ରଚନା ଅଛି, ଭବ ହରି ହର ପାଇଁ ସିନା ଗୌରୀର ଜାତ
ଅପରିକିତାର ଧରି ପାରିନାହାନ୍ତ ତାପରେ ଝିଅମାନେ ଧୀରେ ଧୀରେ ଭାଷା ହେଇଗଲେ ସବୁ ଭଲ ହେଇଗଲା ଆଉ ଆଚ୍ଛା ମଉସା କ'ଣ କରନ୍ତି ଏ ହୋମ ଯଜ୍ଞ ଏସବୁ କରନ୍ତି ହୋମ ଯଜ୍ଞ ପୂଜା ପାଠ ଏ ସବୁରା ଭଲ କଥା ଆମର ବ୍ରାହ୍ମଣର କୌଳିକ ବୃତ୍ତି ହଁ ଆଚ୍ଛା ୟା ଭିତରେ ଝିଅଙ୍କର ବାହାଘର ଚାରି ଝିଅଙ୍କର ବାହାଘର ସରିଗଲା ଇଏ ଚାରି ଝିଅଙ୍କ ବାହାଘର କରିବା ଭିତରେ ଆପଣ କିଛି ମହାପ୍ରଭୁଙ୍କ ଅନୁଭବ କ'ଣ କଲେ ହଁ ହଁ ମୋ ପାଇଁ କିଛି ନଥିଲା ଧନ ତ ସବୁ ସେଇ ଜଗନ୍ନାଥ ହିଁ କରିଛି ଯାହା ଯୋଗାଡ଼େଇଛି ସେଇ ଯୋଗାଡ଼େଇଛି ଜ୍ୱଇଁ ସେଇ ଯୋଗାଡ଼େଇଛି ଧନ ସେଇ ଯୋଗାଡ଼େଇଛି ଘର ସେଇ ଯୋଗାଡ଼େଇଛି ସବୁ ସେଇ କରିଛି ମୁଁ କିଛି କରିନି ଖାଲି ମୁଁ ଯାଇଛି ଆସିଛି ଏତିକି ମାତ୍ର ମୁଁ କରିଛି ତାଠୁ ମୋର ଅଧିକା ଆଉ କିଛି କରିବାର ନାହିଁ ସାନ ଝିଅ ବାହାଘର କେତେ ବର୍ଷ ହେଲାଣି ସାନ ଝିଅ ବାହାଘର 12 ବର୍ଷ ହେଇଗଲା 12 ବର୍ଷ ହେଇଗଲାଣି ତାମାନେ ବଡ଼ ଝିଅ ବାହାଘର ବେଳକୁ ଆମର ଗୋଟେ କଥା ଥାଏ ସେତେବେଳର କଥା ଦେଖିଲେ ଚୁଡ଼ା ଚାଉଳ ଧରି ଖୋଜିବାକୁ ପଡ଼ୁଥିଲା ନା ନା ମୁଁ ପ୍ରଥମ ପ୍ରସ୍ତାବ ଆସିଛି ତାକୁ ହିଁ ବାହା ଦେଇଛି ଜଗନ୍ନାଥ ଅମୃତ ଦିଅନ୍ତୁ କି ବିଷ ଦିଅନ୍ତୁ ଯାହା ଦିଅନ୍ତୁ ସିଏ ମୋର ଭଲ ତ ସେ ଯାହା ଦେଇଛନ୍ତି ମୁଁ ତାପରେ ତ ସବୁ ଝିଅ ଜ୍ୱଇଁ ଦୁଃଖ ସୁଖ ସଂସାର ଭିତରେ ହଁ ହେଇଯାଇଛି କିଛି ଅସୁବିଧା ନାହିଁ ଜଗନ୍ନାଥ ମୋ ପାଖେ ଅଛନ୍ତି ବୋଲି ମୋର ଏଇଟା ସମ୍ପୂର୍ଣ୍ଣ ବିଶ୍ୱାସ ଏଇଠି ଗୋଟେ ଭଲ ଅନୁଭୂତି ଆପଣମାନେ ପାଇଲେ ବାସ୍ତବରେ ତତ୍କାଳୀନ ସମୟରେ ଚୁଡ଼ା ଚାଉଳ ଧରି ଝିଅଟେ ଅଛି ଖୋଜିବାକୁ ପଡ଼ୁଥିଲା ପଡ଼ୁଥିଲା ନା ପଡ଼ୁନଥିଲା ଦଣ୍ଡିଆକୁ ପୁରା ପଇସା ଦେଇକିରି ପଠାଉଥିଲେ ଯାହା ପ୍ରସ୍ତାବ ଦେଖିବୁ ଲୋକ ପଠାଉନଥିଲେ ଇଏ ତ ମହାପ୍ରଭୁଙ୍କ କୃପା ସେଇ ତ ତମର ଅନୁଭୂତି ମହାପ୍ରଭୁଙ୍କର ଏଇ ଅନୁଭୂତି ଯେ ମହାପ୍ରଭୁ ଏତେ ଦୟା କରିଛନ୍ତି ପ୍ରଥମେ ପ୍ରସ୍ତାବ ଆସିଲା ତା ସେଇଠି ହିଁ ଆମର ଇଏ ଗୋଟେ ବହୁତ ଆମେ ନିଜେ ଦେଖିଛୁ ସେତେବେଳେ ମୋର ମୁଁ ନିଜ କଥା ଗୋଟେ ମୋର ଗୋଟେ ସାଙ୍ଗ ଅଛି ତା ଭଉଣୀ ପାଇଁ ଗୋଟେ ପ୍ରସ୍ତାବ ତା ବାପା ତା ପାଇଁ ରୂପାରେ ସବୁ ସେଟ୍ ତିଆରି କରି ସବୁ ଥୋଇଛନ୍ତି ଦେବେ ବୋଲି ସେ ଜଣେ ଭେଟନାରୀ ଡକ୍ଟର ଥିଲେ ସାଙ୍ଗର ବାପା ରୂପାରେ ସବୁ ଖୋଜା ଚାଲିଲା ଡେରି ବି ହେଲା ଅବଶ୍ୟ ଭଲରେ ବାହାଘର ତାପରେ ହେଲା କିନ୍ତୁ ମୋତେ ଥରେ ଗୋଟେ ଥର କହିଲା କହିଲା ଆରେ ଟିକେ ଆସିଲୁ ଯିବା ବୋଲି କେଉଁଠିକିରେ ନାଇଁ ସେ ନାଇଁ ସିଏ କ'ଣ କ'ଣ ଦଣ୍ଡିଆଟା ତୁ ତା ନା ହରେ ସେ କ'ଣ ବାପା ତାକୁ ପଇସା ପତ୍ର ଦେଇଛନ୍ତି ବୁଝାବୁଝି କରେ ସେ ପ୍ରସ୍ତାବ କଥା କ'ଣ ହେଲା ସେ ଝିଅ ପାଇଁ ମୁଁ ହଉ ଚାଲ ଯିବା ତାକୁ ଯାଇ ପଚାରିଲା ଆରେ କ'ଣ ତମେ ବୁଝାବୁଝି ଠିକ୍ଠାକ୍ କରୁଛ ନା ନାହିଁ ନା ହେ ମୁଁ ତାଙ୍କୁ କହିଦେଇଛି ସେ ଅମୃତନ ଆସେ ତମେ ବ୍ୟସ୍ତନି ତମେ ରେଡ଼ି ରୁହ ଇଏ ବୋଲି ସେତେବେଳେ ଏଇସବୁ ହଉଥିଲା କିନ୍ତୁ ଯାହା ହଉ ଏବେ ତା ଯୁଗ ପରିବର୍ତ୍ତନ ହେଲାଣି ଆଉ ସେତେବେଳେ ଅବସ୍ଥାରେ ମା ଆପଣଙ୍କୁ ମହାପ୍ରଭୁ ସାହା ହେଇଛି ସମ୍ପୂର୍ଣ୍ଣ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ ଜଗନ୍ନାଥଙ୍କ ଉପରେ ସମସ୍ତେ ଭରସା ହିଁ ରଖନ୍ତୁ ଯେ ସେ କାହାକୁ ନିରାଶ କରିବେ ନାହିଁ କିନ୍ତୁ ଟିକେ ଭାବରେ ଭକ୍ତିରେ ଡାକିଲେ ହେଲା ଆଉ ଯଦି ଏମିତି ମନମୁଖୀ ପରୀକ୍ଷା କରିବା ଆଜି ତ ବୈଜ୍ଞାନିକ ଯୁଗ ନା ଖାଲି ପରୀକ୍ଷା ନିରୀକ୍ଷା କରୁଥିବା ନାହିଁ ଯଦି ଭାବରେ ଭକ୍ତିରେ ଡାକିବ ମନ ଭରିକି କାଲି ମୁଁ କହିଲି କାଳିଆ ମାଟି ତୋ ପାଖକୁ ନେଇଯା ଆଉ ଟିକେ ଖୋଲା ଦର୍ଶନ କରେଇଯାଏ ବାବୁଙ୍କୁ ମୋତେ ନେଇ ଆସିଲା ଖୋଲା ଦର୍ଶନ ନିଶ୍ଚିତ କରିବି ମୋର ବିଶ୍ୱାସ ଅଛି ଦେଖ ହଁ ହଁ ନିଶ୍ଚିତ ମୁଁ ଏବେ ଦେଖେ ନମିତା ଅଗ୍ରୱାଲର ଯେଉଁ ଭାଗବତ ଯେଉଁ ଆଳତୀ ଭଜନ ମୁଁ ବେଳେବେଳେ ବି ଗାଏ ଟିକେ ଟିକେ ତା ଭଜନ ଏମିତି ଭଜନ ଗାଉଥାଅ ମହାପ୍ରଭୁଙ୍କ ଆଶୀର୍ବାଦ ପାଉଥାଅ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ହଁ ବହିଟେ ଲେଖିଛନ୍ତି ଆରେ ବା ହଁ ମାଆର ଦତ୍ତ ସତ୍ୟ ଅମୃତ ହଉ ବହୁତ ବହୁତ ଧନ୍ୟବାଦ ମା ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ପଢ଼ିବା ଆଉ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ସାର୍ ନାଁ କହିବେ କ'ଣ ରହିଛି ଅନୁଭୂତି କୁହନ୍ତୁ ମୋର ଅନୁଭୂତି କିଛି ନାହିଁ ମୋର ଅନୁଭୂତି ଜଗନ୍ନାଥ କେମିତି ବିଶ୍ୱବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ କୁହନ୍ତୁ ଗୋମାତା ପ୍ରତି କେମିତି ସମସ୍ତଙ୍କର ଭକ୍ତି ଆସୁ ଗୋମାତାଙ୍କ ଦେଶୀ ଗୋମାତାଙ୍କ ବଂଶ ଟିକେ ବଢ଼ୁ ଆପଣ କେତେଟା ଗାଈ ରଖିଛନ୍ତି ମୁଁ ଗାଈ ରଖିନି ମୁଁ ଗୋ ସେବା କରେ ଆପଣ ଗୋଟିଏ ହେଲେ ଗାଈ ଘରେ ରଖିନାହାନ୍ତି ଗାଁରେ ଗାଁ ନାହିଁ ମୁଁ ଷଣ୍ଢ ସେବା ଗୋ ସେବା ଶିବଶକ୍ତି ଗୋସେବା ଶିବଶକ୍ତି କୌଣସି ସଂସ୍ଥା ମାଧ୍ୟମରେ ଆଜ୍ଞା ଆଚ୍ଛା ସଂସ୍ଥା ମାଧ୍ୟମରେ ଆପଣ କରନ୍ତି ବହୁତ ଭଲ କଥା ଆପଣ ସଂସ୍ଥା ଠିକ୍ ଅଛି କେତେ ବର୍ଷ ହେଲାଣି 2018 କ'ଣ ଏମିତି ଅନୁଭବ ଆସିଲା ଆପଣଙ୍କର ଆ ଭିତରେ କିଛି ଅନୁଭବ ଅଛି ଅନୁଭୂତି କଥା କୁହନ୍ତୁ ଅନୁଭୂତି ଗୋମାତା ବହୁତ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛନ୍ତି ଆଉ ଯଦି ଦେଶୀ ଗୋମାତା ଗୋମାତା କହିଲେ ତ ଜର୍ସି କେବେ ଗୋମାତା ଆପଣ କିଏ ତାକୁ ଆମେ ସିଆଡ଼ିକି ଯିବାନି କାରଣ କିଏ କ'ଣ କରିବେ ଆମେ ଆମେ କ'ଣ କରିପାରିଛେ ଆମେ ମହାପ୍ରଭୁଙ୍କୁ କେମିତି ଅନୁଭବ କରିଛେ ଆମେ ସେ କଥା ଅନୁଭବ କରିଛେ ଯେ କେମିତି ଦେଶୀ ଗୋମାତାଙ୍କ ସଂଖ୍ୟା ବୃଦ୍ଧି ହଉ ଦେଶୀ ଗୋମାତାଙ୍କ ଗୁରୁତ୍ୱ ଆଉ ଦେଶୀ ଗୋମାତାଙ୍କ ଗୋମୟରେ ମହାପ୍ରଭୁ
ଯଦି ଦେଶୀ ଗୋମାତା ବିଶ୍ୱରେ ଭର୍ତ୍ତି ହେଇଯିବେ ଆପଣ ସିନା ସେ ସଂସ୍ଥାରେ ଶୁଣନ୍ତୁ ଶୁଣନ୍ତୁ ଆପଣ ସଂସ୍ଥାରେ ଗୋଟେ କିଛି କାମ କରୁଛନ୍ତି ବୋଲି ଆପଣ ଏ କଥା କହୁଛନ୍ତି ନା ଆପଣ ତ ନିଜେ କହୁଛନ୍ତି ମୁଁ ତ କଟକ ଭଡ଼ାଘର ରହୁଛି ଗାଈଟେ ରଖିପାରୁନି ଆମେ ତ ଟାଉନରେ ରହୁଛୁ ତ ଗାଈଟେ ରଖିବାକୁ ଜାଗା ନାହିଁ ଆମେ କ'ଣ କେମିତି ସେବା କରିବୁ ସେବା ମୁଁ ବି ସେବା 4 ବର୍ଷ ପରେ ମୋର ଝିଅ ସିନା ଚାକିରି କରିଛନ୍ତି ବୋଲି ସେବା କରୁଛନ୍ତି ନା ଆମେ କେମିତି କରିବୁ ସେଇଟା କହୁନାହାନ୍ତି ସିନା କଟକ ରହୁଛି ମୋର ତ କଟକରେ ଭଡ଼ାଘର ରହୁଛି ଭଡ଼ା ପଇସା ଗାଡି ଖରାପ ହେଲା ସେଇ ଗୋ ସେବାରେ ମିଶିଲା ଦିନ ସେ ଗାଡି ମନକୁ ଷ୍ଟାର୍ଟ ହଉନଥିଲା କେମିତି ଷ୍ଟାର୍ଟ ହେଲା ମୁଁ ଜାଣିନି ମୁଁ ଗାଡି ଥୋଇକିରି ସେଇ ଗୋ ସେବା ଗୋଟେ ଷଣ୍ଡ ସେବା କରୁଥିଲେ ମୁଁ ତାଙ୍କ ସାଙ୍ଗରେ ଗଲା ଠାରୁ ତାପରେ ଆସିଲା ସେ ଗାଡି ମନକୁ ବି ଷ୍ଟାର୍ଟ ହେଇଗଲା ମାନେ ଘଣ୍ଟାଏ ମୁଁ ତା ସାଙ୍ଗରେ ବ୍ୟସ୍ତ ଥିଲି ପାରୁନଥିଲି ଜଗନ୍ନାଥ ମହିମା ଗୋମାତାଙ୍କ ମହିମା ଘଣ୍ଟାଏ ପରେ ଆସିଲା ବେଳକୁ ସେ ମନକୁ ଷ୍ଟାର୍ଟ ହେଲା ସେଇଟା ହେଉଛି ମୋର ବଡ଼ ଅନୁଭୂତି ବାସ୍ତବରେ ଯାହା କହିଲେ ସାର୍ ନିଶ୍ଚିତ ଭାବରେ ଏହା ସତ କଥା ଯେଉଁ ଜାଗାରେ ଗୋମାତା ଯେତେ ବଳିଷ୍ଠ ସେ ସ୍ଥାନ ସେତେ ବଳିଷ୍ଠ ସେ ରାଜ୍ୟ ସେତେ ବଳିଷ୍ଠ ସେ ଦେଶ ସେତେ ବଳିଷ୍ଠ କାରଣ ପ୍ରତ୍ୟେକ ଜିନିଷର ମୂଳ ଦୁଆ ଗୋମାତା ଉପରେ ନିର୍ଭର କରୁଛି ଆମେ ମାତା କହିଲେ ବର୍ତ୍ତମାନ 3 ଜଣ କାନ୍ଦୁଛନ୍ତି ଗୋଟେ ଜନ୍ମକଲା ମା କାନ୍ଦୁଛି ଗୋଟେ ଧରିତ୍ରୀ ମା କାନ୍ଦୁଛି ଆଉ ଗୋଟେ ଗୋମାତା କାନ୍ଦୁଛି ତେଣୁ ଏମାନଙ୍କ ଆଖିରେ କେବେ ଲୁହ ଦିଅନ୍ତୁନି ଯାହା ସାର୍ଙ୍କ କଥା ବହୁତ ସୁନ୍ଦର କଥା ସେ କହିଲେ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଜୟ ଜଗନ୍ନାଥ ନା କହିବେ ନା ଆଜ୍ଞା ତପନ କୁମାର ବେହେରା ଆଜ୍ଞା ଜଟଣୀ ହରାଜପୁରରୁ ଆସିଛି ଜଟଣୀ ହରାଜପୁର ବାଣମରା ହରାଜୁର ମେଳଣ ସବୁ ସାରିକିରି ଦର୍ଶନ କରିବାକୁ ଆସିଛି ନିଶ୍ଚୟ ନାହିଁ ଆଜ୍ଞା ଠାକୁରଙ୍କୁ ସଦାବେଳେ ମୁଁ ଆସେ ଦର୍ଶନ କରିବା ପାଇଁ ପ୍ରତି ମାସରେ ଥରେ ଆସେ କାରଣ ମୋତେ ଜଗନ୍ନାଥ ଟାଣି ଆଣନ୍ତି ଯେ ମୁଁ ମୋ ସପରିବାର ଆସିଛୁ ଆଜ୍ଞା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଉ ମୋତେ ବହୁତ ଆନନ୍ଦ ଲାଗେ ପଶ୍ଚିମେଶ୍ୱରଙ୍କ ପ୍ରସାଦ ବଣ୍ଟାବଣ୍ଟି ଆରମ୍ଭ ହେଲାଣି ନା ନାହିଁ ଈଶ୍ୱରଙ୍କ ପ୍ରସାଦ ଆଜ୍ଞା ବର୍ତ୍ତମାନ ବଣ୍ଟା ଚାଲିଛି ଆଉ ସେ ସୌଭାଗ୍ୟ ଆପଣଙ୍କ ଠାରେ ମଧ୍ୟ ଆସୁ ଆପଣ କେବେ କାରଣ ଏକଥା ମୁଁ କାହିଁ କହିଲି ଗୋଟେ ଭଲ କଥା ହରାଜପୁର କଥା କହିଲେ ମେଳଣର ଗୋଟେ ଲକ୍ଷଣ ଆପଣ 2 ଟଙ୍କିଆଟି ବି ଦେଇଥିବେ ରିସିଟ୍ କାଟିଥିବେ ଆପଣଙ୍କ ଘର ଯେଉଁଠି ହେଉ ନା କାହିଁ ଓଡ଼ିଶାର କୋଣ ଅନୁକୋଣରେ ଆପଣଙ୍କ ପାଖରେ ଯାଇ ପ୍ରସାଦ ପହଞ୍ଚିବ ଏଇଟା ଠିକ୍ ଆଜ୍ଞା ସତ୍ୟ କଥା ଆଜ୍ଞା ଆପଣ ଅପ୍ରିୟ ସତ୍ୟ କଥା କହିଲେ ଏ ହେଉଛି ମହାପ୍ରଭୁଙ୍କର ସେଥିପାଇଁ ହରାଜପୁର ମେଳଣ ଆମର ଏଇ ଖଣ୍ଡମଣ୍ଡଳରେ ପ୍ରସିଦ୍ଧ ମେଳଣ ତେବେ କ'ଣ ରହିଛି ଆପଣଙ୍କର ଅନୁଭୂତି ଆଜ୍ଞା ମୋ ଅନୁଭୂତି ତ ବହୁତ କିଛି ରହିଛି କାରଣ ମୁଁ ଯେତେବେଳେ ଆଜ୍ଞା +3 ପାସ୍ କଲି ସେତେବେଳେ ଠାକୁରଙ୍କୁ କହିଥିଲି ମହାପ୍ରଭୁ ମୋତେ ଗୋଟେ ଶିକ୍ଷକତା ଚାକିରି ମୁଁ କରିବା ପାଇଁ ଚାହୁଁଛି ବିଶ୍ୱାସ କରିବେନି ଆଜ୍ଞା ମୁଁ +3 ପାସ୍ କରିବା ପରେ ମୋତେ କଣ୍ଟି ସିଦ୍ଧେଶ୍ୱରୀ ହାଇସ୍କୁଲରେ ସଂସ୍କୃତ ଶିକ୍ଷକ ରୂପେ ମୋତେ ଚାକିରି ମିଳିଗଲା ଆଜ୍ଞା ତେଣୁ ମୋର ବନ୍ଦନୀୟ ପୂଜନୀୟ ଏବଂ ସାରା ବିଶ୍ୱର ବନ୍ଦନୀୟ ଆରାଧ୍ୟ ଦେବ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ ମୁଁ ଆଜ୍ଞା ଏ ବାର୍ତ୍ତା ଦେବାକୁ ଚାହେଁ ଯେ ସାରା ବିଶ୍ୱ ଏବଂ ସାରା ଭାରତବର୍ଷ ମଧ୍ୟ ଆସନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର କୃପା ଭିକ୍ଷା କରନ୍ତୁ ଆଜ୍ଞା ଯାହା ରହିଛି ଆମର ମନ ମଧ୍ୟରେ ସେ ଆଶା ନିଶ୍ଚୟ ପୂରଣ ହେବ ମୋର ଆଜ୍ଞା ପୂରଣ ହୋଇଛି ଆଉ ମହାପ୍ରଭୁଙ୍କୁ ମୁଁ ଅନ୍ତରର ସହିତ ଗଭୀର ପ୍ରାର୍ଥନା ମଧ୍ୟ କରୁଛି ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖେ ଏବଂ ନମିତା ମ୍ୟାଡ଼ାମଙ୍କର ହଜବ୍ୟାଣ୍ଡଙ୍କର ସେ ଚ୍ୟାନେଲ ନମିତା ମ୍ୟାଡ଼ାମ ମଧ୍ୟ ବହୁତ ସୁନ୍ଦର ଭାବରେ ଭଜନ ପରିବେଷଣ କରନ୍ତି ଆମେ ମଧ୍ୟ ଆଜ୍ଞା ପରିବାର ସହିତ ଆମର ସମସ୍ତ ପରିବାର ଆଜ୍ଞା ଆମର 18 ଜଣ ପରିବାର ଆମେ ବସିକରି ଜୟ ଜଗନ୍ନାଥ ଟିଭି ଆନନ୍ଦରେ ଉପଭୋଗ କରୁ ଆଜ୍ଞା ବହୁତ ଭଲ ଲାଗେ ଆଜ୍ଞା 18 ଜଣ ଯାକ ପରିବାର ଏକାଠି ଅଛନ୍ତି ଆଜ୍ଞା ଏକାଠି ଅଛୁ ଆଜ୍ଞା ଗୋଟେ ସୁନ୍ଦର ବାର୍ତ୍ତା ମିଳିଲା ଦେଖିଲେ ତ ଆମେ ବାପ ମା 3 ଜଣ କି 4 ଜଣ ହେଇଥିବା ଆମର 4 ପ୍ରକାର ମତ ଆସେ କିନ୍ତୁ 18 ଜଣ ଗୋଟେ ଘରେ ଅଛନ୍ତି କିନ୍ତୁ ପରିବାର ଯୌଥ ପରିବାର ଶାନ୍ତିରେ ଅଛନ୍ତି ଆଉ ଏକାଠି ଅଛନ୍ତି ଏଇ ତ କହନ୍ତି ବୈକୁଣ୍ଠ ବୈକୁଣ୍ଠ ଆଉ କୁଆଡ଼େ ଖୋଜିବ ବୋଲି ମିଳେନି କ'ଣ ସାର୍ ସତ୍ୟ ଆଜ୍ଞା ବାସ୍ତବ କଥା ଆପଣ କହିଲେ ଏଇଠି ବୈକୁଣ୍ଠ ଆଜ୍ଞା ଆଜ୍ଞା ଯଦି ପରସ୍ପର ସ୍ନେହ ମମତା ଅଛି ସେଇଥିପାଇଁ ତ ସୁନ୍ଦର କଥା ନା କ'ଣ ବୈକୁଣ୍ଠ ସମାନ ଅଟେ ସେଇ ଘର ଆଜ୍ଞା ଆଜ୍ଞା ପରସ୍ପର ସ୍ନେହ ଯ ହିଁ ଥାଏ ନିରନ୍ତର ଯେଉଁଠି ପରସ୍ପର ସ୍ନେହରେ ଆବଦ୍ଧ ଅଛନ୍ତି ସେ ହିଁ ସବୁଠାରୁ ବଡ଼ ବୈକୁଣ୍ଠ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ମା ନା କହିବି ହଁ ଝିଲ୍ଲି ସାହାଣି କହୁଛି କାଲକାଟାରେ ଆସିଛି କୋଲକାତାରେ କି ବାଙ୍ଗାଲୀ ଅଛେ ନା ନା ଓଡ଼ିଆ ଓଡ଼ିଆ ଅଛନ୍ତି ଆଉ ଆଚ୍ଛା କଲିକତାରେ ଜବ୍ କରୁଛନ୍ତି ସେଠି ସ୍ୱାମୀ ଅଛନ୍ତି ଜବ୍ କରୁଛନ୍ତି ଗାଁ କେଉଁଟା ଗାଁ ପାରଳା କେମୁଣ୍ଡି ପାରଳା କେମୁଣ୍ଡି ଆଚ୍ଛା ଗଜପତି ଜିଲ୍ଲା ନାଇଁ କଲିକତାରୁ ସିଧା ପଳେଇ ଆସିଲା ମହାପ୍ରଭୁ ଦର୍ଶନ କରିବା ତାପରେ ପାଳାଖଣ୍ଡି ଯିବେ
ଆମର ପାରାଳାଖେମୁଣ୍ଡି ନୁହଁ ମାନେ ଭିତରେ ଗାଁରେ ଅଛି ହଁ ନା ଅସୁନ୍ଦରା ବୋଲିକିରି ଅସୁନ୍ଦରା ଆଚ୍ଛା ହଉ ମା କ'ଣ ଅନୁଭବ କରିଛ ଅନୁଭୂତି ଟିକେ କହିଲ ଅନୁଭବ ଭଗବାନଙ୍କ ପାଖରେ ପ୍ରାର୍ଥନା ପଡ଼ିଲି ମୁଁ କେବେ ଆସିବି କେବେ ଆସିବି କହିକିରି ଆସିଲି ସେଇ ଆସିବା ସକାଶେ ମୁଁ ଭଗବାନଙ୍କୁ ପ୍ରାର୍ଥନା ବୋଲିକି ତମେ ମୋତେ ଘୋଷାଡ଼ିକି ନେବେ ମୁଁ ତମେ ଦୁଆରକୁ ଯିବି ଝିଅକୁ ସେତିକି ହିଁ ପ୍ରାର୍ଥନା ପଡ଼ୁଛି ପୁଅକୁ ଦାନା ଯୋଗାଡ଼ିବେ ବା ସେତିକି ମୋର ଅନୁମତି କହୁଛନ୍ତି କଲିକତାରେ କେତେ ବର୍ଷ ହେଲା ରହିଲିଣି ପ୍ରାୟ ରହିଛି ଆମେ ପ୍ରାୟ 50 ବର୍ଷ ହେଲା 50 ବର୍ଷ ହେଲାଣି କଲିକତାରେ ଯାହା ହଉ ଆମର କଲିକତାରେ କେଉଁ କର୍ମକ୍ଷେତ୍ର ଭାବିଛନ୍ତି ଘରକୁ କେବେ କେବେ ଆସନ୍ତି ଘରକୁ ଆସୁଛନ୍ତି ହଁ 2 ମାସକୁ 4 ମାସକୁ ଯେବେ ଦରକାର ପଡ଼ିବ ଆସୁଛନ୍ତି ଗୋଟେ କଥା କହିବେ ୟା ପୂର୍ବରୁ ମହାପ୍ରଭୁଙ୍କ ପାଖକୁ କେବେ ଆସିଥିଲି ଆସିଥିଲି ଏହା 20-22 ବର୍ଷ ତଳେ ଆସିଥିଲି ବୁଝିଲେ ଛୁଆ 2ଟା ଛୁଆ ହେଇଥିଲେ ତାଙ୍କୁ ଛୋଟ ଜଣକୁ 2 ବର୍ଷ ଜଣକୁ 2.5 ବର୍ଷ ହେଇଥିଲା ନେଇ ଆସିଥିଲି ସେତେ ବୁଝିଲେ ସେତେବେଳେ ଆସିକିରି ମୁଁ ଯାଇଥିଲି ଏବେ ଫେର ଝିଅକୁ ହେଲା 22 ବର୍ଷ ପୁଅ ହେଲା 18 ବର୍ଷ ଭଗବାନଙ୍କ ଦୟାରୁ ଏବେ ଫେର ଆସିବାକୁ ପଡ଼ିଲା ଆସିଲି ଛୁଆକୁ ନେଇ ଆସିଛି କଲିକତାରେ ଆଚ୍ଛା ଏ ଜୟ ଜଗନ୍ନାଥ ଟିଭି ଦେଖ ହଁ ପ୍ରାୟ ଦେଖ ହଁ କଲିକତାରେ ଟିଭିରେ ହିଁ ମୋବାଇଲରେ ନୁହଁ ଟିଭିରେ ତମେ ତ କଲିକତାରେ ରହିଛ ବଙ୍ଗାଳୀ ମାନେ ଓଡ଼ିଆ ତ ଭଲ ପରିଷ୍କାର କହୁଛ ସମସ୍ତେ ଓଡ଼ିଆରେ କଥା 50 ବର୍ଷ ହେଲା ରହିଲେଣି ମାନେ ତାଙ୍କର ୱାର୍ଡ ବି ଏଥିରେ ବଙ୍ଗାଳୀ ବି ମିଶୁନି ଏତେ ସୁନ୍ଦର ଭାବରେ କହୁଛନ୍ତି ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ଆମର ଯୁବ ଭକ୍ତ ହସଗୁରା ଭକ୍ତ ହସୁରିଆ ଭକ୍ତ ଆଉ ସାର ନାଁ କ'ଣ ଦିବ୍ୟଜ୍ୟୋତି ସାହୁ ଦିବ୍ୟଜ୍ୟୋତି ସାହୁ ବଢ଼ିଆ ନାଁ ଟିକେ ଜ୍ୟୋତି ବାହାରୁଛି ମୁହଁରୁ ଜାଁଳା ଦି ଭାଇ ଗୋଟିଏ ଭଉଣୀ ଜାଁଳା ଦି ଭାଇ ଆଚ୍ଛା ଭାଇ ନାଁ କ'ଣ ପ୍ରେମଜିତ ସାହୁ ଇଏ ଦିବ୍ୟଜ୍ୟୋତି ନା ଦିବ୍ୟଜିତ ଦିବ୍ୟଜ୍ୟୋତି ଜ୍ୟୋତି ଆଉ ଭାଇ ନା ପ୍ରେମଜିତ ଆଚ୍ଛା ହଉ କୋଉଟା ଘର ଢେଙ୍କାନାଳ ଢେଙ୍କାନାଳ କାମାକ୍ଷାନଗର ମୁକ୍ତାବସୁ ଢେଙ୍କାନାଳ କାମାକ୍ଷାନଗର ମୁକ୍ତାବସୁ ହଉ କ'ଣ ଅନୁଭୂତି ଅଛି କୁହ ମୁଁ ମେ ମାସରେ ଆସିଥିଲି ବାର୍ଷିକ ମୋର ବିବାହ ବାର୍ଷିକ ହୋଇନଥିଲା ମୁଁ ଦର୍ଶନ କରିପାରିନଥିଲି ଆଜି ଆସିଥିଲି କିନ୍ତୁ ଭଗବାନଙ୍କ କୃପା ଦୃଷ୍ଟିରୁ ଏ ବୋଧ ହୁଏ ଯେଉଁ ପ୍ରଚଣ୍ଡ ଖରା ହେଉଛି ଜଗନ୍ନାଥ ନିଜେ ତାଙ୍କର ଇଚ୍ଛା ହେଲା ଯେ ଜଣେ ଭକ୍ତ ବାନ୍ତି ଗଲେ ଏବଂ କ'ଣ ରକ୍ତସ୍ରାବ ପାଦରୁ ହେବାରୁ ପୁଣି ଯେଉଁ ମହାସ୍ନାନ ନୀତି ଆଉ ଥରେ ଷ୍ଟାର୍ଟ ହେଲା ଇଚ୍ଛା ଥିଲା ପଳେଇବି କିନ୍ତୁ କହିଲି ନା ଆସିଛି ଖରା ହଉ ପଛେ 2 ଘଣ୍ଟା ୱେଟ୍ କଲି ଏବଂ ପ୍ରଭୁଙ୍କୁ ବହୁତ ଦର୍ଶନ କଲି ଏବଂ ମୋର ଦର୍ଶନ କଲି ଏବଂ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ପ୍ରଭୁଙ୍କ କୃପାରୁ ଓଡ଼ିଶାର ଗଣପର୍ବ ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ ବାହାଘର ବର୍ଷେ ପୁରୀ ନଥିଲା ବୋଲି ମହାପ୍ରଭୁଙ୍କ ପାଖକୁ ଆସିନଥିଲ ଆସିଥିଲି କିନ୍ତୁ ଦର୍ଶନ କରିନଥିଲ ମାନେ କ'ଣ ଦର୍ଶନ କରନ୍ତିନି ନା ନାଇଁ ମନ ହେଲାନି ନା ସମୟ ହେଲାନି ଜାଣିନି ଯେହେତୁ ଶିବ ପାର୍ବତୀ ମନ୍ଦିର ଯାଆନ୍ତିନି ମୁଁ କହିଲି କ'ଣ କିଛି ହେଇପାରେ ମୁଁ ପୁଣି ବର୍ଷେ ପୁରୀ ଗଲେ ଆସିବି ଦେଖି ଦର୍ଶନ ତାପରେ ବର୍ଷେ ପରେ ଆସିଲେ ଦର୍ଶକ ବନ୍ଧୁ ଏଇ କଥାଟି କାହିଁକି ମୋର ପଏଣ୍ଟ ନୋଟ୍ ରହିଲା ଗୋଟେ କଥା ଆପଣ ଦେଖିବେ ବାହାଘର ବାସି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବାର ମହାପ୍ରଭୁଙ୍କ ଦର୍ଶନ ଦ୍ୱିତୀୟରେ ମନ୍ଦିରରେ ବାହାଘର ହେଉଛି ଯଦିଓ ଭିତରେ ହେଉନି ପୁରୀରେ ବାହାଘର ସବୁ ହେଉଛି ତେଣୁ ଭାଇଙ୍କର ମନରେ ଗୋଟେ ସନ୍ଦେହ ଥିଲା ଯେ ନାଇଁ ବର୍ଷେ ହେଇନି ଏ ଶିବ ମନ୍ଦିର ଅଛି ଶିବ ମନ୍ଦିରରେ ପୁଣି ବାହାଘର କେମିତି ହେଉଛି ତେବେ ଯାହା ବି ହଉ ଆପଣ ଏ ଧାରଣା ଦୂରେଇ ଦିଅନ୍ତୁ ବାହାଘର ଯେବେ ବି ହେଉନା କାହିଁକି ବର୍ଷେ 2 ମାସେ 3 ମାସେ ଯାହା ବି ଆପଣ ଦର୍ଶନ ମହାପ୍ରଭୁଙ୍କର କରିପାରିବେ ତାପରେ ଆପଣ ଆସି ମହାପ୍ରଭୁଙ୍କୁ ଦର୍ଶନ ଠିକ୍ ଅଛି ଠିକ୍ ଅଛି ହଁ ରେଲୱେ ସର୍ଭିସ ଆଉ କଣ ଅଛି ଚିନ୍ତା ଆଉ ଇଏ ଯୋଉ ମାନେ ଚିନ୍ତା କରିବାର ନାହିଁ ନାଇଁ କି ହଉ ତେବେ
ପ୍ରଭୁଙ୍କ କୃପାରୁ ଯାହା ହେବ ଗୋପ ମାନେ ତମେ ଯେମିତି ହସମୁଖ ଲୋକ ସେମିତି ହସମୁଖ ଟିକେ ଆସିବ ଆଉ କଣ ଅଛି କଣ ବାର୍ତ୍ତା ଦେବ ସମସ୍ତଙ୍କୁ ସମସ୍ତଙ୍କୁ ବାର୍ତ୍ତା ଦେବି ଆମର ତ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ଆମର ସଂସ୍କୃତି ଶ୍ରୀ ଜଗନ୍ନାଥ ସଂସ୍କୃତି ସେଇ ନୀତି ନିୟମ ଅନୁସାରେ ଧର୍ମ କାମ କରିବା ଖାଲି ଆମେ ଆମ ନିଜ ପାଇଁ କିଛି କମେଇଲେ ହେବନି ବିଦ୍ୟା ଜାତି ବିନୟମ ବିନୟମ ଜାତି ପାତ୍ରତାମ ପାତ୍ରତାମ ଧନାବନତି ଧନା ଧର୍ମ ତତମ ସୁଖମ ସେଇ ନୀତି ଆଦର୍ଶରେ ମୁଁ ଚାଲୁଛି ଏବଂ ସମସ୍ତଙ୍କୁ ଅନୁରୋଧ ଯଦି ସମସ୍ତେ କିଛି ସ୍ୱଚ୍ଛଳରେ ଅଛନ୍ତି ଯେ ଅଭାବ ଅନଟନ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଆମ ଓଡ଼ିଶାର ମାଟି ଜଗନ୍ନାଥଙ୍କ ମାଟି ତାଙ୍କ କୃପାରୁ ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ ଦିନ କାଳାତିପାତ କରନ୍ତୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ହଁ ହଁ ଜୟ ଜଗନ୍ନାଥ ଟିଭି ଦେଖେ ଏହାର ସ୍ପେଶିଆଲ ପ୍ୟାକେଜ୍ ବି ପଡ଼ୁଥିଲା ମଝିରେ ମୋ ମା ରଖାଇ ଦେଲେନି ସେଇ ପ୍ୟାକେଜ୍ ପକା ସେ ମୁଁ ଦେଖିବି ସେ ଏବେ ବି ସେ ବୋଧେ ଏକ୍ସଟ୍ରା ପ୍ୟାକେଜ୍ ଅଛି ବୋଧେ ସରିଗଲାଣି ହଁ ସେଦିନଠୁ ଦେଖୁଛୁ ଏକ୍ସଟ୍ରା ପ୍ୟାକେଜ୍ ପକେଇବି ହଁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଜୟ ଜଗନ୍ନାଥ ଦେଖି ହଁ ସାର୍ କେଉଁଠୁ ଆସିଛନ୍ତି ମୁଁ ଭୁବନେଶ୍ୱର ଆସିଛି ଭୁବନେଶ୍ୱରରୁ ନା କ'ଣ ନେତ୍ରାନନ୍ଦ ବେହେରା ନେତ୍ରାନନ୍ଦ ସାରେ ଭୁବନେଶ୍ୱର କେଉଁ ଜାଗା ଅଶୋକନଗର ରାଜମହଲ ଛକ ଅଶୋକନଗର ରାଜମହଲ ଛକ ପୁରା ପେଣ୍ଠସ୍ଥଳୀ ଆଉ ହଉ କ'ଣ ଅଛି ଅନୁଭୂତି ଅନୁଭୂତି ତ ଠାକୁରଙ୍କ ପାଖରେ ବହୁତ କିଛି ଅଛି କିନ୍ତୁ ଏବେ ଗୋଟେ ଛୋଟ ଅନୁଭୂତି ହଁ ସେଇ ଯେଉଁ ଅନୁଭୂତି ମୁଁ ମହାନଦୀରେ ପହଁରିକି ନାଚ ଦେଖିଯିବୁ ବୋଲି ନରସିଂହପୁର ଟାଉନ୍ ସାମ୍ନାକୁ ଆମ ଘରଟା ଗାଁ ଗହଳି ତ ସେଠି ଆମେ ନାଚ ଦେଖିଯିବା ଭିତରେ ଦଣ୍ଡ ନାଚ ଏଇଟା ପିରିୟଡ଼ ଚୈତ୍ର ମାସ ସେତିକିବେଳେ ଠାକୁରଙ୍କୁ ମହାନଦୀ ପହଁରିକି ଆମେ ଯାଉଥିଲୁ ଏଗାର ଜଣ ପିଲାରୁ ଦଶ ଜଣ ପିଲା ପହଁରିଗଲେ ମୁଁ ପହଁରି ପାଇଲି ଆଉ ମୋର ସେ ଅଭିଜ୍ଞତା ନଥିଲା ପହଁରିବା ଅଭିଜ୍ଞତା ରାତିରେ ତ ମୁଁ ଅଳ୍ପ ବାଟରେ ବୁଡ଼ି ଯାଉଥାଏ ପାଣି ପିଇଥାଏ ବୁଡ଼ି ଯାଉଥାଏ ମହାନଦୀରେ ଲୋକ କେହି ନାହାନ୍ତି ରାତି ଏଗାରଟା ସେ ପ୍ରଭୁଙ୍କୁ ଡାକିଲି ଯେ ପ୍ରଭୁ ମୋତେ ରକ୍ଷା କରନ୍ତୁ ମୁଁ ତ କିଛି ଜାଣିନି ରାତି ଅନ୍ଧାରେ ତାଙ୍କ ସାଥିରେ ପଡ଼ିକି ମୁଁ ନାଚ ଦେଖିବାକୁ ପହଁରିକି ଗଲି କିନ୍ତୁ ସେହି ସମୟରେ ଯାହା ହଉ ମୋତେ ଅଣ୍ଟେ ପାଣି ହେଇଛି ମହାନଦୀର ମଝି ଗର୍ଭରେ ତା ନାଁ ପଥରଗଣ୍ଡ ଗୋକୁଳାନନ୍ଦଙ୍କ ପୀଠ ସେଇ ଗୋକୁଳାନନ୍ଦଙ୍କ ପୀଠ ପାଖରେ ଆମ ଘର ପତୁରିଆ ଆମ ଘର ସେ ପତୁରିଆ ମଝି ନଦୀର ମଝି ସମୁଦ୍ର ଗଣ୍ଡ ଭିତରେ ମୋତେ ଅଣ୍ଟେ ପାଣି ହେଇଛି ମୁଁ ଦଶ ମିନିଟ୍ ରିଲାକ୍ସେସନ୍ ହେଲା ପରେ ମୁଁ ପୁଣି ଆଉ ପହଁରିକି ସେପଟ କୂଳକୁ ଗଲି ଏବଂ ପହଁରିକି ଯାଇକି ଜୟ ଜଗନ୍ନାଥ ମହାପ୍ରଭୁଙ୍କ ଆନୁକୂଲ୍ୟରେ ସେମାନେ ବଞ୍ଚିଲା ପରେ ପହଁରିକି କୂଳରେ ଯାଇକି ସେପଟେ ତ ଦଣ୍ଡ ନାଚ ରାତିରେ ନାଚ ହେଉଥିଲା ଯେଉଁ ଦେଖିଲୁ ଶେଷ ମେରୁ ଦିନ ରାତି ଏଗାରଟାରେ ଯାଇଥିଲେ କେତେ ବର୍ଷ ହେଇଥିଲା ନଅଟା ହଁ କେତେ ବର୍ଷ ହେଇଥିଲା ଦଶମ ଶ୍ରେଣୀ ପଢ଼ୁଥିଲି ଦଶମ ଶ୍ରେଣୀ ପଢ଼ୁଥିଲେ ପହଁରା ଆସେ ପହଁରା କମ୍ କମ୍ ଶିଖିଥିଲି ଆଉ ସାଇ ପିଲାଙ୍କ ସାଥିରେ ମୁଁ ପହଁରିବା ପଳେଇଲୁ ସାଥି ହେଇକି ଅଳପ ପହଁରା ଆସୁଥିଲା ଆଚ୍ଛା ଯେଉଁ ପହଁରିକି ଗଲାବେଳେ ଅନ୍ୟ ପିଲାମାନେ ସବୁ କେଉଁଠି ଥିଲେ ସେତେବେଳେ ସେ ପାରି ହେଇଗଲେ ସବୁ ଆଗପଛ ହେଇକି ସବୁ ପଳେଇଲେଣି ତାପରେ ନଦୀରେ ସ୍ରୋତ ଅନୁସାରେ ଯିବାକୁ ସେ ଅନୁସାରେ ତଳକୁ ତଳକୁ ପଳେଇବେ ଆଉ ମୁଁ ରହିଗଲି ମୋର ଜଣେ ସଇଙ୍କ ସାଥିରେ ମୁଁ ରହିଗଲି ସଇ ଗୋଟେ ଖୁସି ବାସରେ କହିଲେ ଅଳପ ଟିକେ ପହଁରିବାକୁ ପଡ଼ିବ ବାକି ତ ବାଲି ପଡ଼ୁଛି ଆଜି ଯେଉଁମାନେ ଅନୁଭୂତି ଦେଖୁଛନ୍ତି ଯୁବ ମାନେ ଯେଉଁମାନେ ଏଇ ହାଇସ୍କୁଲ ଲାଇଫ ଏମିତି କଲେଜ ଲାଇଫ ସେ ଟିକେ ତ ସତର୍କ ହେଇଯାଆନ୍ତି କିନ୍ତୁ ହାଇସ୍କୁଲ ପିଲାମାନଙ୍କ ପାଇଁ କାରଣ ନଈ ଦେଖିଲେ ପହଁରିବାକୁ ବେଶୀ ମନ ହୁଏ ଆଉ ଯେଉଁମାନେ ପହଁରା ଜାଣିନାହାନ୍ତି କୌଣସି ନଈରେ ଆଣ୍ଠୁଏ ପାଣି ପର୍ଯ୍ୟନ୍ତ ବି ଯାଆନ୍ତୁ ଏ ଭାଇଙ୍କଠୁ ଯାହା ଆମେ ଶିଖିଲେ ଆଉ ଏମିତି ସାଙ୍ଗ କରନ୍ତୁନି ତାକୁ ପହଁରା ଆସୁଛି ମୋତେ ପହଁରା ଆସୁନି ସିଏ ମୋତେ ନେଇଯିବ ଆରେ ମୋତେ ଗାଡ଼ି ଚଲେଇ ଆସୁନି ତାକୁ ଗାଡ଼ି ଚଲେଇ ଆସୁଛି ବସେଇଲେ ସେ ନେଇଯିବ କିନ୍ତୁ ପହଁରାରେ ସେ କିଛି କରିପାରିବନି ମୋଟେ ଯିବେନି ଆଉ ସେମିତି ସାଙ୍ଗଠୁ ଦୂରେଇ ବି ଯିବେ ଏଇଟା ମୁଁ ନିଛକ ସତ କଥା କହୁଛି ଏଇଟା ଜାଣିବା ଦରକାର ଆମେ ଦଶ ଜଣ ପିଲା ଲୋକଟା ବୁଡ଼ି ଯାଇଥାନ୍ତା ତାପରେ କ'ଣ ତୁମେ କି ଦଣ୍ଡ ନାଚ ଦଣ୍ଡ ତ ଭୋଗିଥାନ୍ତ ଘରେ ସମସ୍ତେ ଯେତେବେଳେ ଆଳତି କରିଥାନ୍ତେ ସେତିକିବେଳେ ଦଣ୍ଡ ଭୋଗିଥାନ୍ତ ଦଣ୍ଡ ନାଚ ଦେଖୁଥିଲ ଆଉ ରାତି ଏଗାରଟା ନା ମହାନଦୀ ପୁଣି ରାତି ଅଧରେ ଦରିଆ ପାରି ହୁଅନ୍ତି ନାହିଁ ରାତି ଅଧରେ ଦରିଆ ପାରି ହୁଅନ୍ତିନି ନିଜେ କହୁଛନ୍ତି ଆଉ ସେତେବେଳର ଜ୍ଞାନ ଯାହା ଥିଲା ସାଙ୍ଗସାଥି ମେଳରେ ମୁଁ ସେପଟେ ଯେଉଁ ଦଣ୍ଡ ନାଚ ଦେଖିଲ ତା ଭିତରେ ପହଁରିକି ଗଲୁ ସେପଟେ ଯାଇକି ପହଞ୍ଚିକି ରାତି ବାରଟା ଗୋଟେ ହେଲାଣି ସୁଆଙ୍ଗ ଅନୁକୂଳ ହେଇଗଲାଣି ପ୍ରାୟ ଆଉ ସୁଆଙ୍ଗ କିଛି ଚାଲିଥାଏ ସକାଳ ପର୍ଯ୍ୟନ୍ତ ଆମେ ବି ଦେଖିଲୁ ସକାଳ ପର୍ଯ୍ୟନ୍ତ ଦେଖିଲ ତାପରେ ପୁଣି ପହଁରିକି ଆସିଲୁ ପହଁରିକି ଯେଉଁ ଆସିଲୁ ଆମେ ଆଉ ଟିକେ ଉପର ପଟେ ହେଇକି ପହଁରିକି ଆସିଲୁ ଆସିଲା ବେଳକୁ ଆଉ ଭୟ ଲାଗିଲାନି ଯେ ମୁଁ ଏଇଠି ବୁଡ଼ୁଥିଲି ମହାନଦୀ ରେଗୁଲାର ଗାଧୁଆ ନଦୀ କୂଳ ତ
ଆମେ ରେଗୁଲାର ନଦୀରେ ଗାଧୋଉଛୁ, ସେଇ ନଦୀରେ ଆମେ ପହଁରିକି ଯିବୁ ଆଗ ବୋଝ, ତେଣୁ ମହାନଦୀ ଟୋଟାଲ ପହଁରିଲୁ ସକାଳୁ ଯେଉଁ ଆମକୁ କିଛି ବିଶେଷ ଅସୁବିଧା ପଡ଼ିନଥିଲା। ରାତିରେ ଜାଣି ହେଲାନି ଆଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଜୟ ଜଗନ୍ନାଥ ଟିଭି ସବୁଦିନ ଦେଖେ ମୁଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜୟ ଶ୍ରୀରାଧ ସାର ନା। ନମସ୍କାର। ଜୟ ଜଗନ୍ନାଥ। ମୁଁ ବରହମପୁର ଆସିଛି, ନରସିଂହ ଦାସ। ବରହମପୁର ନରସିଂହ ଦାସ, ନରସିଂହ ସାର। ବରହମପୁର କେଉଁ ଜାଗା? ଲାଞ୍ଜିପଲ୍ଲୀ। ଲାଞ୍ଜିପଲ୍ଲୀ 27 ନମ୍ବର ୱାର୍ଡ଼, ଲାଞ୍ଜିପଲ୍ଲୀ। ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି? ମୋର ତ କିଛି ଅନୁଭୂତି କିଛି ମୋତେ ମନେ ନାହିଁ କି ମୁଁ ଜାଣିନି, କିନ୍ତୁ ଛୋଟିଆ ଅନୁଭୂତି ଥିଲା। ଭଗବାନ ମୋତେ ଯେତେବେଳେ 2005 ମସିହା ଅଗଷ୍ଟ 12 ଦିନ 2:00 ବେଳେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ କରିଥିଲେ। ସେ ଆକ୍ସିଡେଣ୍ଟରେ ମୋର ଅପରେସନ୍, ଗୋଟେ ବଡ଼ ଅପରେସନ୍ ହେଇଥିଲା ଭାଇଜାଗ ବିଶାଖାପାଟନା କେୟାର ହସ୍ପିଟାଲରେ। ସେ ଅପରେସନ୍ ଅଟି ଭିତରୁ ଗଲାବେଳେ ମୁଁ ଭଗବାନ ଏମିତି ମନେ ପଡ଼ିଲେ ଯେ ପ୍ରଭୁ ରକ୍ଷା କର, ମୁଁ ଆସିଛି ଯାହା ହେଉନା କାହିଁକି ଆପଣ ହିଁ ଭରସା, ସେଇଟା ହିଁ ଅନୁଭୂତି। ତାପରେ ମୁଁ ଅପରେସନ୍ ହେଇ ଆସିଲା ପରେ ମୁଁ 3 ବର୍ଷ ଚାନ୍ସ ଆସିଲା, ମନେ ଭାବିଲି ପ୍ରକୃତରେ ଭଗବାନ ଚାହିଁଛନ୍ତି ମୋତେ। 2005 ଅଗଷ୍ଟ 12 ମସିହା ଅଗଷ୍ଟ 2005 ମସିହାରେ ଯାହା ହଉ 3 ଆଇସିୟୁରେ ରହିବ। ଆଜ୍ଞା, 3 ମୁଁ ତ ଆଇସିୟୁରେ ରହିଲି ପ୍ରାୟ 10-12 ଦିନ। ଅଟି ଅପରେସନ୍ ହେଇ ଆସିଲା ପରେ 3 ଚାନ୍ସ ଆସିଲା। ମେଜର ଆକ୍ସିଡେଣ୍ଟ ହେଇଯାଇଥିଲା, 22 NH5 ଆକ୍ସିଡେଣ୍ଟ ହେଇଥିଲା, ମେଜର ଆକ୍ସିଡେଣ୍ଟ ହେଇଥିଲା। NH5 ଆକ୍ସିଡେଣ୍ଟ ମାନେ ଭେରି ସିଭିୟର, କାରଣ ଗାଡ଼ି ଗୁଡ଼ିକ ଯେତିକି ସ୍ପିଡ଼ରେ ଯାଉଥିଲେ, ଦିନ 11:00 ପୁଅ ସ୍କୁଲ ଆଣିବା ଯାଉଥିଲେ, ଆସିଲା ଗଲାବେଳେ ପୁଅ ନଥିଲା, ମୁଁ ଖାଲି ଯାଉଥିଲେ, ଗଲାବେଳେ ଆକ୍ସିଡେଣ୍ଟ ହେଇଥିଲା। ଯାହା ନାଇଁ ଭଗବାନ ମନେ ପକେଇଥିଲି ସେଇଦିନ, ଆଉ ସବୁଦିନ ଭଲକି ମନେ ପକାଏ। ସେଇଦିନ ଆନ୍ତରିକ ସମୟ ମନେ ପକେଇଥିଲି ବୋଲି ଭଗବାନ ସାହା ହେଇଥିଲେ, ଆଉ ମୋତେ ଭଗବାନ ସୁଯୋଗ ଦେଉନାହାନ୍ତି ମୁଁ କେମିତି ଭଗବାନ ପ୍ରାର୍ଥନା କରିବି, କେମିତି ପୂଜା କରିବି। କିନ୍ତୁ ମୋ ଧର୍ମପତ୍ନୀ ବହୁତ ଭକ୍ତାଳୁ, ରାଧାରାଣୀଙ୍କ ଭକ୍ତ ସିଏ, ଆଉ ସବୁଦିନ ଘରେ ଆମର ପ୍ୟୁର ରାଧେ ରାଧେ କହିବା ଶିଖେଇ ଦେଇଛନ୍ତି, ଶିଖେଇ ଦେଇଛନ୍ତି, ମୁଁ ରାଧେ ରାଧେ କହୁଛି ସବୁବେଳେ। ଧର୍ମପତ୍ନୀ ଆପଣଙ୍କର ଝିଅ କରିଛି? ଆଜ୍ଞା, ରାଧାରାଣୀ ମୁଁ ଝିଅ କରିଛି, ବାସନା ମହାରାଣୀ କି ଝିଅ କରିଛନ୍ତି, ବାସନାରୁ ମହାରାଣୀ କି ନେଇକି ଆସି ଘରେ ବାସନାରେ। ମୁଁ ପ୍ରତି ସଂକ୍ରାନ୍ତି ଏକାଦଶୀ ଦିନ ପୁରୀ ଆସେ, ମୋ ରାଧାରାଣୀ ଆସେ। ଏବେ ମୋର ଭୁବନେଶ୍ୱର କାମ ଥିଲା ବେଳେ ଆସିଥିଲି, ତେଣୁକରି ମୋ ଝିଅକୁ ନେଇ ଆସିପାରିଲିନି। କ'ଣ କରନ୍ତି? ମୁଁ ବିଜନେସ୍ କରି, ରିଅଲ ଇଷ୍ଟେଟ୍ ବିଜନେସ୍। ଯାହା ହଉ, ଆପଣ ଗୋଟିଏ କଥା କହିଲେ, ଯେତେବେଳେ ଜଗନ୍ନାଥଙ୍କୁ ମୁଁ ସେତେବେଳେ ଡାକିଥିଲି ଯେ ବିରାଟ ବଡ଼ ଦୁର୍ଘଟଣାରୁ ମହାପ୍ରଭୁ ଉଦ୍ଧାର କରିଥିଲେ, ତେଣୁ ନିଶ୍ଚିତ ଭାବରେ କାହିଁ ନା କାହିଁ କୋଣ ଅନୁକୋଣରେ ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତିଭାବ ଆପଣଙ୍କର ରହିଛି, ଆପଣ ଉଦ୍ଧାର ପାଇଲେ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଜଗନ୍ନାଥ ପ୍ରେମୀଙ୍କୁ ବାର୍ତ୍ତା ଦେବାକୁ ଚାହେଁ, ସାରା ବିଶ୍ୱର ଯେତିକି ଜନତା ଅଛନ୍ତି ସବୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମୁକ୍ତିର ପଥ ନିଶ୍ଚୟ ଅଛି। ଭଗବାନ ପ୍ରାର୍ଥନା କଲେ ଯାଇକି ମୁକ୍ତି ପାଇବେ। ଭଗବାନ ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଯେକୌଣସି ଭଗବାନ ପ୍ରାର୍ଥନା କରନ୍ତୁ, ସତ୍ମାର୍ଗରେ ପୂଜା କରି ଯାଆନ୍ତୁ, ନିଶ୍ଚୟ ମୁକ୍ତି ପାଇବେ। ସିଓର ଜରୁର, ସବୁଦିନ ମୁଁ ରାତି 2:00 ପର୍ଯ୍ୟନ୍ତ ଦେଖେ। ହଁ, ଆଜିର ବର୍ତ୍ତମାନ ପୁଅର ମୁଁ ତ ଦେଖିପାରିନି, କେତେବେଳେ ଦେଖିବି? ଏବେ ୟୁଟ୍ୟୁବରେ ଯିବ, ଆଉ ଲାଇଭ୍ରେ ବ୍ୟାକ୍ କରିକି ଦେଖିପାରିବେ, ୟୁଟ୍ୟୁବରେ ୟା ପରେ ପରେ ୟୁଟ୍ୟୁବ୍ ପଡ଼ିଯିବ। ଏବେ ଯିଏ ଘରେ ବସିଥିବେ ସମସ୍ତେ ଦେଖୁଥିବେ, ଏବେ କିଏ ଘରେ ଦେଖୁଥିବେ? ମୋ ସ୍ତ୍ରୀ ତ ଅଛନ୍ତି, ପୁଅ 2 ବାହାରେ ରହୁଛନ୍ତି, ଛୋଟ ଭୁବନେଶ୍ୱର, ବଡ଼ ବମ୍ବେରେ ରହୁଛନ୍ତି, ସ୍ତ୍ରୀ ଅଛନ୍ତି। ମ୍ୟାଡ଼ାମ୍ ତ ଦେଖୁଥିବେ, କାରଣ ମ୍ୟାଡ଼ାମ୍ ତ ରାଧେ ରାଧେ ଶିଖେଇଛନ୍ତି, ତେଣୁ ଆପଣଙ୍କ ଭାଷାରେ ମ୍ୟାମ୍ ରାଧେ ରାଧେ, ଏ ସମସ୍ତେ ରାଧେ ରାଧେ ବି କହିଲେଣି ବାସ୍ତବରେ। ରେ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜ୍ଞା, ନାଁ କହିବେ? ପ୍ରକାଶ ଚନ୍ଦ୍ର ସାହୁ, ବରହମପୁର। ବରହମପୁର କୋଉ ଜା? ବଡ଼ ବଜାର। ବଡ଼ ବଜାର, ବରହମପୁର ବଡ଼ ବଜାର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି? ମୁଁ ସାଡ଼ନରେ ଯେଉଁ ପ୍ରୋଗ୍ରାମ କରି ବାହାରିଛି, ସେ ଜଗନ୍ନାଥ ଡରି ନଥିଲେ ମୁଁ ଆଦୌ ଆସିପାରୁନାହାନ୍ତି। ଗୋଟେ ଅଧଘଣ୍ଟାରେ ଚିନ୍ତା କଲି ଯେ ଯିବା ପୁରୀ, ନାନୀ ଯେଉଁ ଆସୁଛନ୍ତି ଯିବା କହିଲୁ, ଆମେ ବାହାରିଲୁ, ସେମାନେ ଆସିଲେ। ଅଧଘଣ୍ଟେ ତଳେ ଚିନ୍ତା କଲେ? ଅଧଘଣ୍ଟାରେ ଚିନ୍ତା କରିବା, ଏଇ ଅଧଘଣ୍ଟେ ତଳେ। ବର୍ତ୍ତମାନ ଟାଇମ୍ କେତେ ହେଲା? 17 ବୋଧେ ହବଣି। ବରହମପୁର ନାଇଁ ନାଇଁ, ସାର୍ ମୋତେ କହିଲେ ଅଧଘଣ୍ଟେ ତଳେ ଚିନ୍ତା କଲେ, ଚିନ୍ତା କରି
बाहरिया पूर्वर गोटे अधघंटे चिंता कर एमती कथा मुझे अध घंटे ये कहली सारे केमी मान नारद मनोजान भी ये शीघ्र जीवनी आओ सारे का विचार कले अध घंटे भितर डिसीजन है महाप्रभु को दर्शन कर कौन एमती है महाप्रभु आप अध घंटे भितर महाप्रभु टी महाप्रभु डोरी लगला जमीक ये आशीर मत जो दर्शन नक चल जाइ हाँ स्वर्गद्वार आसलु ये गोटे चार तेज़ हेलो रिटर्न चल जाइलु मात्र आज जगन्नाथ का तीन चार थर देखी सारूँ एवं देखी तीन चार थर का देखी सारे आज सका आस दर्शन कर दर्शन कर अबड़ा खाइब अबड़ा खाया मुख्य जिन दीपर जी आस कौन पाई अच्छा जय जगन्नाथ टी देख सब देखु हाँ कौन बार्ता देवे समस्त समस्त तो बहुत भल बार्ता जमीक जगन्नाथ आशीर्वाद समस्त अच्छे जगन्नाथ आशीर्वाद समस्त अच्छी अच्छा गोटे कथ करतीजनेस बिजनेस कौन बिजनेस ग्रोसरी ऑयल शॉप ग्रोसरी शॉप ग्रोसरी ऑयल शॉप भल तो आज होलसेलिंग पुणी भल कथा रिटेलिंग भी होलसेलिंग रिटेलिंग दुटा जाक अच्छे नहीं कि आओ जहाँ गला होलसेलिंग रे जी मिलला खुशी रे बस बिलिंग हो गला काम सरला बाकी रिटेल जहाँ गला व्यवसाय के वर्ष है चालीस वर्ष अभिज्ञता आप व्यवसाय रे अच्छा आपण कैटरिंग भी अच्छे सब कर पूरा इवेंट एमती व्यवसाय आपंकर आगक आगक बढ़ू महाप्रभु करूँ सदा बेले खुशी था धन्यवाद जय जगन्नाथ स्वागत करवा आउ जे भक्त आम गहन में जय जगन्नाथ टीवी की स्वागत लेखिमा कौन रही अनुभूति आसतु जानवा जय जगन्नाथ सुकांति साहू माँ कौट ब्रह्मपुर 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 कहना अच्छा लगे लोक लेडीज लोक बहु गुरु ना अच्छा हाउ माँ कौन अनुभूति अच्छे ना आमे तो मने काली आसी भी भाभी नो थिलु आसी लो काली किए शुणु आप कहले कहीं शुणुना आपल आपण कौन कहते लोक मैंने शुणे आ मु तो ये धरिकी ठिया है भूत भाया आप चल हाउ गोटे कथा है आपण सारे कहले अध घंटे भितर आम प्रस्तुत होकर आसलु ये सब कह आपण जीवन काल भितर कौन महाप्रभु को अनुभव कर मानने एकादशी करी भावुली कितु पूरी की आसला रथयात्रा समय आसला एकादशी धरव ना तापर मुझे सब भावे मुझे के पारे मुझे जापरि पूरी ये घरे ब्रह्मपुर रही आगे करदेव हाँ ये आगे करदेव उपवास आकादशी जोटी कले किंतु प्रथम तो धर ब्रह्मपुर न जा मानने पूरी न आसी केमती कर मो मन भितर सेमती था तो ये थर रथयात्रा भी चलीगला एकादशी धरी पारे आपको केते कहली जीवा जीवा ना रथयात्रा ये भिड़े जाइक धरी हेनी सेठर मस पुरुषोत्तम एकादशी से समय मुझ भाभी नी आम आसबू कहीकि सका जमी गाधी बाधी रोसे स्टार्ट करदेली तापर सार नौटा अदी दसटा कहते हैं चल आज मुझे एकादशी धरवे धरवा पूरी जावा बोले एना दसटा है एवं जाइक कौन करते कौन कर रोसे स्टार्ट कल मुझे कम सर जीवा तो आ भाभी चल जावा गोटे अधघंटे घंटे भितर मानते सब कम सरिके पूरी आसिक पल आस एकादशी व्रत कलु मान सब निजे निजे केमती है पल आस दसटार भावि ना आसबू दीटा तीन टा पूरी पहुँचिकी एकादशी सारिकी पुणी रात दसटार ब्रह्मपुर रिटर्न पलैल से गोटे अनुभूति अच्छे मुझे भावि नी मैंने मुझे आसिके पूरी आसिक एकादशी करी धरी पूरी आसिक एकादशी धरवा कथा मुझे भावि नी भल कथ जय जगन्नाथ टी देख हाँ मुझे प्रतिदिन ये साढ़े बारटे सब देखे आपण सब देखे साढ़े बारटे सब देखे कौन बार्ता देवे समस्त कौन बार्ता देवे जगन्नाथ आशीर्वाद समस्त रो समस्त मंगल हो जहाँ भावुचे तो मुझे भावुन से आप भावि नी आज यहाँ एमती हम किंतु जगन्नाथ को ना धरला सब एमती जाओ सुंदर कथा बहुत बहुत धन्यवाद जय जगन्नाथ एमती भावु था सब कार्य पूरण हो तबे स्वागत करवा आज जन भक्त आम गहन में देखे माँ सीधा ठीक आस आस माँ ठिया हुआ हाँ या उपर ठिया हुआ हाँ ना कहुक्ता बेगुनिया
ଆଗରୁ ଶିବ ଭକ୍ତ ଥିଲି କିନ୍ତୁ ପୁଅଟି ସାନ ପୁଅଟି ବହୁତ ଦୁଷ୍ଟ ହେବ ମୁଁ ଦୁଇ ତିନି ମାସ ହେଲା ଜଗନ୍ନାଥଙ୍କ ଭକ୍ତ ହେଇଛି ଜଗନ୍ନାଥଙ୍କ ସ୍ୱପ୍ନ ଦେଖିବାରୁ ମୁଁ ଏଠିକି ଆସିଛି ଆଜି କାଲି ରାତିରେ ସ୍ୱପ୍ନ ଦେଖିଲି ଆଜି ଆସିଛି ପୁଅଟି ମୋର ପୁରା ଶାନ୍ତ ହେଇ ଆସୁଛି ଜଗନ୍ନାଥଙ୍କ ନାଁ ଧରିବାରୁ ଏବେ ଦୁଇ ତିନି ମାସ ହେଲା ଜଗନ୍ନାଥ ଭକ୍ତ ହେଇଯାଇଛି ଆଜ୍ଞା ମୁଁ କାଲି ରାତିରେ ସ୍ୱପ୍ନ ଦେଖିଲି ଆଜି ସକାଳୁ ଆସିଛି କାଲି ରାତିରେ ସ୍ୱପ୍ନ ଦେଖିଲେ କାଲି ରାତିରେ ସ୍ୱପ୍ନ ଦେଖିଲେ ଆଜି ସକାଳୁ ସକାଳୁ ହାଜର ଆରେ ଇଏ ତ ଗୋଟେ ଭଲ କଥା ଇଏ ମହାପ୍ରଭୁ ସ୍ୱପ୍ନ କି ହଁ ଆଜ୍ଞା ମୁଁ ଆଗରୁ ବହୁତ ଶିବ ଭକ୍ତ ଥିଲି ଏବେ କିନ୍ତୁ ଦୁଇ ତିନି ମାସ ହେଲା ଜଗନ୍ନାଥଙ୍କୁ ଡାକିକି ମୋ ପୁଅ ପୁରା ଆସ୍ତେ ଆସ୍ତେ ପରିବର୍ତ୍ତନ ହେଉଛି ପ୍ରଭୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଧନ୍ୟବାଦ ଜୟ ଜଗନ୍ନାଥ ତେବେ ଦର୍ଶକ ବନ୍ଧୁ ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ହଁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଆଉ ଏ ଅଧମର ବିନମ୍ର ନିବେଦନ ଆପଣ ରକ୍ଷା କରିବେ ହଁ ତା ପୂର୍ବରୁ ଆମର ସୁନାମଧନ୍ୟ ପ୍ରବାଚକ ପଣ୍ଡିତ ରାଜେଶ ମହାପାତ୍ରଙ୍କ ଠାରୁ ଆପଣ ଶ୍ରବଣ କରିବେ କଥା ପ୍ରବାହ କାର୍ଯ୍ୟକ୍ରମ ଆଉ କାର୍ଯ୍ୟସୂଚୀ ମାଧ୍ୟମରେ ଆପଣ ଜାଣିବେ ଆମର ସବୁ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ ପିତାମାତାଙ୍କର ସେବା କରନ୍ତୁ ଜୀବଜନ୍ତୁମାନଙ୍କ ପ୍ରତି ଦୟା କରନ୍ତୁ ଦିନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ହାଏ ହାଲୋ ଛାଡ଼ନ୍ତୁ ଜୟ ଜଗନ୍ନାଥ କୁହନ୍ତୁ ତେବେ ବିଳମ୍ବ କାହିଁ କରିବା ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ।